ନର୍ମାଲି ଗୋଟିକିଆ ପିଲାମାନେ ବହୁତ ଦୁଷ୍ଟ ହୁଅନ୍ତି, ଗୋଡ଼ ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ଏମିତି କିଛି ଜିନିଷ ନାହିଁ ଭାଙ୍ଗିନି, ଏ ଗୋରି ପଛରେ ପଡ଼ିକି ଗଡ଼ବଡ଼ ନା, ସେଇଟା ସେଇ ଜିନିଷଟା ମୋର କଲେଜ ଟାଇମ୍ରେ ଭୁଲ ଲେଖି ହେଇନି, ମାନେ ଯେଉଁଟା ଆପଣଙ୍କୁ ବହୁତ ହର୍ଟ କରିଥିଲା ସେଇ ଷ୍ଟ୍ରଗଲ୍ ଟାଇମ୍ରେ, ନିଜେ କଷ୍ଟ ସହିଛି। ମୋ ମା ହେରିକା ବୋଧେ ଡିଟେଲ ଜାଣିନାହାନ୍ତି ମୁଁ କେଉଁଭଳିଆ ଟାଇମ୍ କାଟିଛି, ମେ ବି ସେମାନେ ମୋତେ ଆଲାଉ କରିନଥାନ୍ତି, ମୋ ମା ଜାଣିଥିଲେ ନେଇ ଆସିଥାନ୍ତି। ଆପଣ ସେ ଡରରେ ଲୁଚେଇଛନ୍ତି? ବମ୍ବେରେ ଦିନକୁ 50 ଟଙ୍କାରେ ବି ଗୁଜାରା କରିଛି, ଦିନକୁ 50,000 ଟଙ୍କା ବି ଉଡ଼େଇଛି, ଆଣ୍ଡ ମୋତେ ଯେଉଁଟା ଠିକ୍ ଲାଗୁଛି ପୁରା ଦୁନିଆ ଅପୋଜ୍ କଲେ ବି ମୁଁ ଛିଡ଼ା ହେବି ଏକୁଟିଆ, ଆଇ ଏମ୍ ଫାଇନ୍ ୱିଥ୍ ଇଟ୍। ବଟ୍ ମୋ ଆଖି ଆଗରେ ମୁଁ ଦେଖିଛି ଅନ୍ୟ ଆର୍ଟିଷ୍ଟ ମାନଙ୍କର ଏମିତି ଫଟୋ ଏମିତି ଚିରା ହେଇକି ଡଷ୍ଟବିନ୍ ଫୋପାଡ଼ା ହବାର। ଆମିର ଖାନ ଯେତେବେଳେ ଏବେ ତାଙ୍କର ସେକେଣ୍ଡ ଡିଭୋର୍ସ ହେଲା, ତାଙ୍କୁ ବହୁତ ଲୋକ ବହୁତ କଥା କହିଲେ, ତ ଯଦି ହର୍ ଫେଲିୟର୍ ଆଜ୍ ଏ ୱାଇଫ୍ ଇଜ୍ ମାଇ ଫେଲିୟର୍ ଆଜ୍ ଏ ହଜବେଣ୍ଡ। ୱେଲକମ୍ ଟୁ ଦେଶ ଭାଇ। ଥ୍ୟାଙ୍କ ୟୁ। କିଛି ପଚାରିବା ପୂର୍ବରୁ ମୁଁ ଯାହା ଆପଣଙ୍କ ବିଷୟରେ ଶୁଣିଛି ମୋତେ କିଛିଟା ଜିନିଷ କୁହନ୍ତୁ, ଯେ ଯେତେବେଳେ ଆପଣ ପ୍ରଥମେ ଦିଲ୍ଲୀରେ ଥିଏଟର୍ କଲେ, ପୁଣି ବମ୍ବେରେ ଜବ୍ କଲେ, ବମ୍ବେରେ ଭଏସ୍ ଓଭର ଆର୍ଟିଷ୍ଟ ବି ଥିଲେ, କିଛି କାମ ବି ଆକ୍ଟିଂ ବି କଲେ, ଆକ୍ଟିଂ ବି କଲେ, ସୋ ସେଠୁ ଆସିକି ପୁଣି ଓଡ଼ିଶାରେ ଆସିକି ପୁଣି ସ୍କ୍ରାଚ୍ରୁ ଆରମ୍ଭ କରିବା, ସୋ ସେଇ ଯେଉଁ କରେଜ୍ଟା କେଉଁଠୁ ପାଇଲେ ଆପଣ, ଯେ ମାନେ ନାହିଁ ମୁଁ କରିପାରିବି ସେଠୁ ଯାଇକି ପୁଣି ଜିରୋରୁ ଷ୍ଟାର୍ଟ? ବମ୍ବେରେ ଫିନାନ୍ସିଆଲି ମୋର ମାନେ ଇନିସିଆଲ ତ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ତାପରେ ଗୋଟେ ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ ବହୁତ ଭଲ କାମ କରୁଥିଲି, ମାନେ ଆଡ୍ସ କରିଥିଲି ବହୁତ, ମୁଭିଜ୍ରେ ବି ସପୋର୍ଟିଂ ରୋଲ୍ସ କରିଥିଲି, କ୍ୟାମିଓଜ୍ ଆଣ୍ଡ ଡବିଂ ଭଏସ୍ ଓଭର କାମ କରୁଥିଲି, ତ ପଇସା ଭଲ ଆସୁଥିଲା, କିନ୍ତୁ ମୁଁ ଯେଉଁ ଟାଇପ୍ର ରୋଲ୍ସ କରିବାକୁ ଚାହୁଁଥିଲି ସେଇଟା ମିଳୁନଥିଲା, ତ ଘରେ ବି ଗୋଟିଏ ବୋଲି ପୁଅ ଯେହେତୁ ସେ ପ୍ରେସର୍ଟା ବି ଥିଲା କି ଭାଇ ପଳାଇ ଆସେ ଓଡ଼ିଶାରେ ଦେଖ କିଛି କରେ, ତ ବାଧ୍ୟ ହେଇକି ମୁଁ ଭାବିଲି କି ସେତେବେଳେ ଓଡ଼ିଶାରେ ମୋତେ ଲାଗୁଥିଲା କି ଯେହେତୁ ସେତେବେଳେ 99% ଖାଲି କପି ପେଷ୍ଟ ସିନେମା ହିଁ ହେଉଥିଲା, ତ ମୋତେ ଲାଗିଲା କି କିଛି କ୍ରିଏଟିଭଲି ମେବି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି କି କିଛି କରିପାରିବି, ତ ସେବେଠୁ ଆସିଛି ଅଛି। ନାଇଁ ସେଇ ଗୋଟେ ଟାଇମ୍ରେ ଆପଣଙ୍କୁ ଡର ଲାଗିଥିବ ଯେ ନାଇଁ ମୁଁ ସେଠିକି ଯାଉଛି ପୁଣି ଜିରୋରୁ ଷ୍ଟାର୍ଟ କରିବାଟା ମୋ ପାଇଁ ମେବି ଏତେ ଇଜି ହେବନି? ଡେଫିନେଟଲି ସେଇଟା ଥିଲା ବ୍ୟାକ୍ ଅଫ୍ ଦ ମାଇଣ୍ଡ, ବଟ୍ ତା ସାଙ୍ଗରେ ଏଇଟା ବି ଥିଲା କି ଏଇଟା ଗୋଟେ ନୂଆ ଅପରଚ୍ୟୁନିଟି, ସବୁବେଳେ ପଜିଟିଭଟା ଦେଖିବାକୁ ପଡ଼ିବ। ଆଉ କିଛି ଏକ୍ସପ୍ଲୋର କରିପାରିବି ମେବି କିଛି କରିପାରିବି, କାରଣ ବମ୍ବେରେ ଅଲରେଡି ବହୁତ ଭଲ କାମ ହେଉଥିଲା, ତ ସେଠି ମୁଁ କ୍ରିଏଟିଭଲି ଇନଭଲ୍ଭ ହେଇକି ଗୋଟେ ମୋ ତରଫରୁ କିଛି ଗୋଟେ ନୂଆ କରିବାଟା ସେଇଟା ମେବି ପସିବଲ୍ ନଥାନ୍ତା ବମ୍ବେରେ, ତ ଓଡ଼ିଶାରେ ଯେହେତୁ ନିଜ ଜାଗା ଅଛି ତ ମୋତେ ଲାଗିଲା କି ହଁ ସେଇ ଗୋଟେ ଆଉ ଗୋଟେ ରହିଲା ଗୋଟେ ନିଜ ଘର ଅଛି ନିଜ ଜାଗା ଅଛି, ତ ସେଇ ଯେଉଁ ବେସିକ୍ସର ଟିକେ ଟେନସନ୍ଟା ନଥିଲା ଭୁବନେଶ୍ୱରରେ। ବଟ୍ ଯେଉଁ ଷ୍ଟ୍ରଗଲ୍ ଏଠି ବି ଆପଣ ଷ୍ଟ୍ରଗଲ୍ କରିଛନ୍ତି, ସେଠି ବି ଷ୍ଟ୍ରଗଲ୍ କରିଛନ୍ତି, ସୋ ଡିଫିକଲ୍ଟ ଡେଫିନେଟଲି ମୁମ୍ବାଇରେ ଷ୍ଟ୍ରଗଲ୍ଟା ଡେଫିନେଟଲି ବେଶୀ, କାରଣ ବେଶୀ ପିଲା ବି ଅଛି ମାନେ ସେଠି ଅଲଗା ଲେଭେଲ, ତା'ପରେ ଅଲଗା ଲାଙ୍ଗୁଏଜ୍କୁ ଯାଇକି ଆଡପ୍ଟ କରିବା ତାକୁ ନେଇ କାମ କରିବା, ସେ ଲାଙ୍ଗୁଏଜ୍ର ଇସ୍ୟୁ କେବେ ନଥିଲା ମୋତେ, ଯେହେତୁ ଇଂଲିଶ ମିଡ଼ିୟମ୍ ବ୍ୟାକ୍ଗ୍ରାଉଣ୍ଡରୁ ମୁଁ ଥିଲି, ହିନ୍ଦୀ ବି ଭଲ ଥିଲା ମୋର, ଆଣ୍ଡ ଯେହେତୁ ଥିଏଟର୍ କଲା ପରେ ବମ୍ବେ ଡେଲିରେ ଉର୍ଦ୍ଦୁରେ ବି ଡବିଂ କରୁଛନ୍ତି, ଉର୍ଦ୍ଦୁରେ ବି ଡବିଂ କରିଛି ମୁଁ, ତ ସେ ନୁକ୍ତା ପ୍ରୋବ୍ଲେମ୍ ବି ନଥିଲା ମୋର, ତ ସେଇଟା ଅଗେନ୍ ମାନେ ଡେଲିଭରି ଥିଏଟର୍ କଲା ଟାଇମ୍ରେ ଆହୁରି ଟିକେ ପଲିଶ ହେଇଗଲା ଲାଙ୍ଗୁଏଜେସ୍ ଗୁଡ଼ା। ଓକେ, ସୋ ଆପଣ ଯେତିକି ଭ୍ୟାରିଏଣ୍ଟ ଅଫ୍ କ୍ୟାରେକ୍ଟର୍ସ କରିଛନ୍ତି, ଯେମିତିକି ଆପଣ ଫାର୍ଷ୍ଟ ଫିଲ୍ମ ଯେଉଁଟା ନଈ ସେପାରୀ କନଗରରେ ଆପଣ ଗୋଟେ ଡକ୍ଟର ହେଇଛନ୍ତି, ଆପଣ ଏବେ ଯେଉଁ ଚରିତ୍ର ଆସିଥିଲା ଆପଣଙ୍କର ଆପଣ ସେଥିରେ IAS ଅଫିସର ହେଇଛନ୍ତି, ଆନ୍ଥୋନିରେ ଆପଣ IAC ହେଇଛନ୍ତି, ପୋଲିସ ଇନ୍ସପେକ୍ଟର, ସୋ ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ମାନେ କ'ଣ ଏମ୍ ଥିଲା, ଆକ୍ଟର ହେବା ହିଁ ଏମ୍ ଥିଲା ନା ନାଇଁ ଆଉ କିଛି ଏମ୍ ଥିଲା ଯେ ହବାର ଥିଲା କିଛି? ଦେଖ ଛୁଆ ଥିଲାବେଳେ ଆମେ ମାଇଣ୍ଡକୁ ବହୁତ ଜିନିଷ ଆସେ କି ଭାଇ ଆମେ ମୁଁ ଏଇଟା ବନେଇବି ସେଇଟା ବନେଇବି ସେଇଟା କରିବି, ତ ବଟ୍ ଆଗେନ୍ ଯେତେବେଳେ ଡେଷ୍ଟିନି ଯେଉଁଆଡ଼େ ନେଇ ଚାଲେ, ତ ଥିଲା ସେତେବେଳେ ମୁଁ ଯେତେବେଳେ ଇନିସିଆଲି ଏଠି ଭୁବନେଶ୍ୱର ଡେଲି ଯିବା ପୂର୍ବରୁ ସେଠି ବହୁତ ସେତେବେଳେ ନ୍ୟାସେଣ୍ଟ ଷ୍ଟେଜ୍ରେ ଥିଲା ମଡେଲିଂ, ଏବେ ଟିକେ ପ୍ରଫେସନ ହେଇଗଲାଣି, ସେତେବେଳେ ବହୁତ ନ୍ୟାସେଣ୍ଟ ଷ୍ଟେଜ୍ରେ ଥିଲା, ଟିକେ ମଡେଲିଂ ମଡେଲିଂ କରୁଥିଲି, ତ ଏତେ ମୁଁ ସିଓର ନଥିଲି କି ମୋତେ ଆକ୍ଟିଂ କରିବାର ଅଛି, ବଟ୍ ଡେଲି ଯେତେବେଳେ ମୁଁ ଯାଇକି ଥିଏଟର ଷ୍ଟାର୍ଟ କଲି ମୁଁ 2 ଗୁରୁଙ୍କ ସହିତ କାମ କରିଥିଲି, ତ ସେଇ ଟାଇମ୍ରେ ସେ ପ୍ରସେସଟାକୁ ମୁଁ ଏତେ ଏନ୍ଜୟ କଲି ଯେ ସେଇଠି ମୁଁ ରିଅଲାଇଜ୍ କଲି ଆଇ ୱାଣ୍ଟ ଟୁ ବିକମ୍ ଏ ପ୍ରଫେସନାଲ ଆକ୍ଟର ଆଣ୍ଡ ଦିସ୍ ଇଜ୍ ୱାଟ୍ ଆଇ ୱାଣ୍ଟ ଟୁ ଡୁ। ଓକେ, ସୋ ଫ୍ୟାମିଲିରେ କେବେ ଏମିତି ହେଇଥିଲା ଯେ ଆପଣ ଫାର୍ଷ୍ଟ ଜଣେଇଲେ ଏ କଥାଟା ଯେ ନାଇଁ ମୋତେ ଏବେ ଆକ୍ଟର ହେବାର ଅଛି? ମୁଁ ଡେଲିରେ ଯେତେବେଳେ ଆକ୍ଟିଂ କୋର୍ସ କରିଥିଲି ସେତେବେଳେ ବାପାଙ୍କୁ ଜଣେଇ ନଥିଲି, ଘରେ ଜଣେଇ ନଥିଲି କାହାକୁ ବାପାଙ୍କୁ, ଯେତେବେଳେ ମୁଁ ଟପର୍ ହେଲି ଗ୍ରୁପ୍ରେ ଆଣ୍ଡ ସାର୍ ମୋତେ ତାଙ୍କ ପ୍ରଫେସନାଲ ଥିଏଟର ଗ୍ରୁପ୍ରେ ସିଲେକ୍ଟ କଲେ ବାରିଶ, ସେତେବେଳେ ମୁଁ ଜଣେଇଲି ଘରେ, କିନ୍ତୁ ସେତେବେଳେ ବି ଘରେ ସିଓର ନଥିଲେ ଯେ ମୁଁ ଆକ୍ଟର ହେବାକୁ ଚାହୁଁଛି କି କ'ଣ ପ୍ରଫେସନାଲି କରିବି। ଫାର୍ଷ୍ଟ ରିଆକ୍ସନ କ'ଣ ଥିଲା ମାନେ ବାପାଙ୍କର? ସେମାନେ ଏତେ ସପୋର୍ଟିଭ ନଥିଲେ ଇନିସିଆଲି, ଯେହେତୁ ଟିପିକାଲ ମିଡିଲ କ୍ଲାସ ଇଣ୍ଡିଆନ ପେରେଣ୍ଟସ, ତ ସେମାନେ ଚାହୁଁଥିଲେ ଗୋଟେ କିଛି ସିକ୍ୟୁର ଜବ୍ ହଉ, ଯେଉଁଟାକି ଗାଡ଼ି ଫେରି ଏମିତି ନଥିଲା, ଏତେ ବି ଆମ ଘରେ ଏମିତି ଷ୍ଟ୍ରିକ୍ଟ ନୁହନ୍ତି, ବଟ୍ ସେ ଇନିସିଆଲି ସେମାନେ ଖୁସି ନଥିଲେ, ଖୁସି ନଥିଲେ ବୋଲି ଆପଣ ଖୁସି ହେଲେ ନା? ସୋ ତାପରେ ଏବେ ଯେତେବେଳେ ଦେଖୁଛନ୍ତି ଯେ ପୁଅ ୱେଲ୍ ଏଷ୍ଟାବ୍ଲିଶ୍ ଇନ୍ ଆକ୍ଟିଂ ଆଣ୍ଡ ବହୁତ ଲୋକ ଭଲ ପାଇବା ଦେଉଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି ଯେ ଏତେ ନ୍ୟାଚୁରାଲ ଆକ୍ଟର ଜଣେ ମିଳିଛନ୍ତି ଆମକୁ, ଏବେ କ'ଣ କହୁଛନ୍ତି? ଏବେ କିଛି କହୁନାହାନ୍ତି, ମାନେ
କେବେ ଫିଲ୍ ହୁଏ ଯେ ବାପା ମାଙ୍କୁ ମାନେ ପ୍ୟାରେଣ୍ଟ ଗୋଟେ ଗୋଟେ ଜାଗାରେ ହାରିକି ବି ଖୁସି ଲାଗେ ତାଙ୍କୁ ଯେ ହଁ ଆମ ପୁଅ ଆଗରେ ଆମେ ହାରିଲୁ ତା କ୍ୟାରିୟର ଚଏସ୍ରେ ଆମେ ହାରିଲୁ ଯେ ଆମେ ଭାବୁଥିଲୁ ଯେ ଭୁଲ ଭାବୁଥିଲୁ ଯେଉଁଟା ଦେଖନ୍ତୁ ଛୁଆମାନଙ୍କ ସକ୍ସେସ୍ ଆଇ ଥିଙ୍କ କେଉଁଠି ନା କେଉଁଠି ବାପା ମା ପ୍ୟାରେଣ୍ଟସ୍ ମାନଙ୍କର ସକ୍ସେସ୍ ବାପା ମା ଦୁଇ ଜଣଙ୍କର ତ ସେମାନେ ଖୁସି ବି ହୁଅନ୍ତି ସେଥିରେ ତ ମୋତେ ଲାଗୁନି କି ସେମାନେ ମାନେ ବିକଜ୍ ମୋତେ ଲାଗେ କି ପ୍ୟାରେଣ୍ଟସ୍ ଆର୍ ଦ ଓନ୍ଲି ପିପଲ୍ ଯେଉଁମାନେ ତମର ସକ୍ସେସ୍ରେ କେବେ ବି ଟିକେ ଜେଲସି କି ଏନଭିଏସନେସ୍ ତାଙ୍କର ବିଲକୁଲ ବି ନଥାଏ ନଥାଏ ଯେହେତୁ ଗୋଟିଏ ପୁଅ ମାନେ ନର୍ମାଲି ଗୋଟିକିଆ ପିଲାମାନେ ବହୁତ ଦୁଷ୍ଟ ହୁଅନ୍ତି ଆପଣ ଦୁଷ୍ଟ କରୁଥିଲେ ପିଲା ଡେଫିନେଟଲି ଗୋଡ଼ ଗୋଡ଼ ଭାଙ୍ଗିଛି ହାତ ଭାଙ୍ଗିଛି କଲେଜ ଜିନିଷ ନାହିଁ ଭାଙ୍ଗିନି ନାହିଁ କଲେଜ ବେଳକୁ ମୁଁ ଟିକେ ଏତେ ଏତେ ବଦମାସ ନଥିଲା ମୋର ମୁଁ କେବେ ବି ଘରେ ଜିଦ୍ କରିନି ଏମିତି ମୋତେ ଏଇ ବାଇକ୍ ଦରକାର ସେ ବାଇକ୍ ଦରକାର ଝିଅ କେସ୍ ଏମିତି କିଛି ହେଇନି କଲେଜ ଟାଇମ୍ ଯେତେବେଳେ ମୁଁ ଖେଳକୁଦରେ ଏତେ ଇନଭଲ୍ଭ ଥିଲି ଗୋରି ପଛରେ ପଡିକି ଗଡ଼ବଡ଼ ନା ସେଇଟା ସେଇ ଜିନିଷଟା ମୋର କଲେଜ ଟାଇମ୍ରେ ଭୁଲ୍ରେ ବି ହେଇନି ବାୟୋଲୋଜିକାଲ କ୍ଲକ୍ ବି ଟିକ୍ କରେ ତ ବେଳେ ବେଳେ ହୁଏ ମାନେ ଏମିତି ନାହିଁ କେବେ ହେଇନି ଇଣ୍ଟରାକ୍ସନ କି କଣ କିନ୍ତୁ ସେଆଡ଼କୁ ଏତେ ଆଚ୍ଛା ନାଇଁ ଆପଣଙ୍କ ଆଡ଼ୁ ନ ହଉ ସେପଟୁ ହେଇଛି କିନ୍ତୁ ମୁଁ କେବେ ପ୍ୟାସନେଟଲି ଇନଭଲ୍ଭ ହେଇନି ଓକେ ସୋ ପ୍ରପୋଜ ଆସିଥିବ ପ୍ରପୋଜାଲ୍ସ କିଛି ଆସିଥିବ ହଁ ଆସିଛି ମୋତେ ବି ପସନ୍ଦ ଆସିଛନ୍ତି କି ମୁଁ ଇଣ୍ଟରାକ୍ଟ କରିଛି ସେତେବେଳେ ତ ମାନେ ମାନେ ମୁଁ ଏବେ ତ ପିଲାମାନଙ୍କୁ ଦେଖୁଛି ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଏବେ ମାନେ ୟଙ୍ଗ ଝିଅମାନେ ଯେମିତି ଆପ୍ରୋଚ୍ କରୁଛନ୍ତି ମୋତେ ମୋତେ ଲାଗୁଛି ଯେ ମାନେ ମୁଁ ମାନେ ଏଇ ଟାଇମ୍ରେ ମୁଁ କାହିଁକି ଏତେ ନଥିଲି ତ ସେତେବେଳେ ତ ମାନେ ମୋର ମନେ ଅଛି ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ କଫି ପାଇଁ କହିଥିଲି ତ ମାନେ ମୁଁ ଲିଟରାଲି ମାନେ ଟ୍ରେମ୍ବଲ୍ କରୁଥିଲି ସେତେବେଳେ ଏବେ ପିଲାଙ୍କର କନଫିଡେନ୍ସ ଦେଖିଲେ ମୋତେ ହ୍ୱାଟ୍ସଆପ୍ ନଥିଲା ଆପଣ ସେ ଯୋଉ ଏସଏମଏସ୍ କିଛି ନଥିଲା ଇଣ୍ଟରନେଟ୍ ନଥିଲା ମାନେ ଏଇ ସବୁ ଫୋନ୍ ବି ଏକଦମ ବେସିକ୍ ଫୋନ୍ ଥିଲା ନୋକିଆ 3315 ଏଗୁଡ଼ା ଥିଲା ସେତେବେଳେ ସୋ ସେଇ ଟାଇମ୍ ଯେତେବେଳେ ଏବେ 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 ଯେତେବେଳେ ପାର୍ଥ ଭାଇଙ୍କ ପାଖରେ ଗୋଟେ ଆକ୍ସେସ୍ ଅଛି ଗୋଟେ ଲାର୍ଜ ଅଡିଏନ୍ସ ଅଛନ୍ତି ଆପଣଙ୍କୁ ସୋସିଆଲ ମିଡ଼ିଆରେ ବି ବିଭିନ୍ନ ପ୍ରକାର ଝିଅ ଦେଖୁଛନ୍ତି ବିଭିନ୍ନ ପ୍ରକାର କମେଣ୍ଟ କରୁଥିବେ ଏବେ କିଛି ଆସୁଛି ସେମିତି ପ୍ରପୋଜାଲ୍ସ ଆସୁଛି କିନ୍ତୁ ଅନେଷ୍ଟଲି କହିବି ମାନେ ମୁଁ ଏମିତି ନେଇକି ଇଣ୍ଟରାକ୍ଟ କେବେ କରିନି କରେ ବଟ୍ ତା'ଠୁ ଅଧିକ ମୋତେ କିଛି ଟାଇମ୍ ହିଁ ମିଳୁନି କିଛି କିଛି କ୍ଲୋଜ୍ ଫ୍ରେଣ୍ଡ୍ ଅଛନ୍ତି ଯାହାଦ୍ୱାରା ମୁଁ ହ୍ୟାଙ୍ଗଆଉଟ୍ କରେ କି କାମ ରିଲେଟେଡ୍ କିଏ ଦେଖାହବାକୁ ଚାହିଁଲେ ଇରେସ୍ପେକ୍ଟିଭ୍ ଅଫ୍ ଦ ଜେଣ୍ଡର୍ ପୁଅ ଝିଅ ସମସ୍ତଙ୍କୁ ମୁଁ ଦେଖାହେ ତ ସେମିତି କିଛି ନାହିଁ ଯେ ସେଥିରେ ମୁଁ ଅଲଗା କିଛି ମୋର ଇଣ୍ଟେନ୍ସନ୍ ଅଛି ବଟ୍ ଏବେ ମୋର ମାନେ ୱାର୍କ ସ୍କେଡ୍ୟୁଲ୍ ଏତେ ଟାଇଟ୍ ହେଇଯାଇଛି ଯେ ମୁଁ ଆଉ ଅଲଗା ଜିନିଷ ପ୍ରତି ଆଉ ଧ୍ୟାନ ଦେଇପାରୁନାହିଁ ସେତେବେଳେ ଖେଳର ଇଏ ଥିଲା ଏବେ ୱାର୍କ ପ୍ରେସର ଅଛି ମୁଁ ଯେତିକି ଜାଣିଛି ଆପଣ ପୁରୀ ଡେଲାଙ୍ଗରୁ ବିଲଙ୍ଗ କରନ୍ତି ବଟ୍ ଭୁବନେଶ୍ୱରରେ ବଢ଼ିଛନ୍ତି ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଜଗନ୍ନାଥ ଆଉ ସମୁଦ୍ର ଛଡ଼ା ପୁରୀ ଆଉ ପୁରୀ ଲୋକଙ୍କ ବିଷୟରେ କ'ଣ ତିନିଟା ଜିନିଷ ଆପଣଙ୍କୁ ଭଲ ଲାଗେ ଖାଇବାଟା ବହୁତ ଭଲ ସମସ୍ତେ ଖାଇବା ଶୌଖିନ ସେଇଟା ତ ଫାର୍ଷ୍ଟ ଆଉ ମେଜର ଜିନିଷଟା ଆଉ ଦୁଇଟା ପୁରୀ ସାଇଡ଼ରେ ଗୋଟେ ଜିନିଷ ଭଲ ଲାଗେ କି ମାନେ ଆପଣ କାହାକୁ ବି କିଛି ଆଡ୍ରେସ୍ ପଚାରନ୍ତୁ ଯେଉଁଟାକି ଓଡ଼ିଶାର ସବୁ ଜାଗାରେ ନାହିଁ ଏଇ ଆମର କୋଷ୍ଟାଲ ବେଲ୍ଟରେ କିଛି ଜାଗାରେ ଅଛି ଏସ୍ପେଶିଆଲି ପୁରୀ ସାଇଡ଼ରେ ଆପଣ ପଚାରନ୍ତୁ ପୁରା ଲିଟରାଲି ଆପଣ ଗାଇଡ୍ କରିଦେବେ ଯେ ଭାଇ ଏଇ ଜାଗାକୁ ଯିବେ ହେଲ୍ପଫୁଲ୍ ଲୋକ ଟିକେ ଆଉ ଯେହେତୁ ପୁରୀ ଲୋକ ବେଶୀ ମିଠା ଖାଆନ୍ତି ସେମାନେ ବହୁତ ସୁଇଟ୍ ଟିକେ ପାର୍ଥ ଭାଇଙ୍କୁ ଦେଖିକି ଲୋକ ଏବେ ବୁଝିଥିବେ ଯେ ଆଚ୍ଛା ପାର୍ଥ ଭାଇ ସେଇଥିପାଇଁ ଏତେ ସୁଇଟ୍ ହେଲେ ମୁଁ ବି ବହୁତ ମିଠା ଖାଏ ଆଚ୍ଛା ଯେତେବେଳେ ହାଲୋ ଆର୍ସିରେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା ଆପଣଙ୍କୁ ଯେତିକି ଲୋକ ଜାଣିଥିଲେ ନିହାତି ତା'ଠୁ ଅଧିକା ଲୋକ ଆପଣଙ୍କୁ ଜାଣିଲେ ନ୍ୟାସନାଲି ବି ବହୁତ ଲୋକ ଜାଣିଲେ ଗ୍ଲୋବାଲି ବି କିଛି ଲୋକ ଜାଣିଥିବେ କ'ଣ ଭାବନ୍ତି ଆପଣ ଆୱାର୍ଡ଼ ମ୍ୟାଟର୍ କରେ ଆପଣଙ୍କ ପାଇଁ ନା ଲୋକଙ୍କ ତାଳି ଦେଖନ୍ତୁ ଦୁଇଟା କେଉଁଠି ନା କେଉଁଠି ଟିକେ ଇମ୍ପୋର୍ଟାଣ୍ଟ ବଟ୍ ଆୱାର୍ଡ଼ରେ କେଉଁଟା କେଉଁ ଟାଇପ୍ର ଆୱାର୍ଡ଼ ଅଛି ସେଇଟା ଉପରେ ବହୁତ ମାନେ ସେଇଟା ମ୍ୟାଟର କରେ ଆଜିକାଲି ଡାଇଲ୍ୟୁଟ୍ ହେଇଯାଉଛି ଏବେ ଯେଉଁ ଗଳି କନ୍ଦିରେ ସବୁ ଗୋଟେ ଗୋଟେ ଆୱାର୍ଡ ଶୋ କରିଦେଉଛନ୍ତି ସମସ୍ତେ ଗୋଟେ ମିସ୍ ଇଣ୍ଡିଆ ମିସେସ୍ ଇଣ୍ଡିଆ କରିଦେଉଛନ୍ତି ଦୁନିଆ ପ୍ରକାର ଜିନିଷ କରିଦେଉଛନ୍ତି ତ ବହୁତ ଜିନିଷ ଡାଇଲ୍ୟୁଟ୍ ହେଇଗଲାଣି ତ କିଛିଟା ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲ୍ସ ଅଛି ସେଠି ଯଦି ସ୍କ୍ରିନିଂ ହେଇକି ବଡ଼ ଲୋକ ପ୍ରଶଂସା କରୁଛନ୍ତି ଯେଉଁମାନେ ଆକ୍ଚୁଆଲି ଜେନୁଇନ୍ଲି ଭଲ ମେକର୍ସ ଆଣ୍ଡ ଆକ୍ଲେମ୍ଡ ଅଛନ୍ତି ତାଙ୍କ ପ୍ରଫେସନାଲ ଫିଲ୍ଡରେ ସେଭଳିଆ ଜାଗାରେ ଆକ୍ଲେମ୍ ମିଳିଲେ ଟିକେ ଭଲ ଲାଗେ ଡେଫିନେଟଲି ଆଣ୍ଡ ଅଫକୋର୍ସ ଲୋକଙ୍କ ଆକ୍ସେପ୍ଟାନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆର୍ଟିଷ୍ଟ ମାନଙ୍କ ପାଇଁ ଆପଣ ତ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ବି ରେମୁନେରେସନ ଆମର ବହୁତ ଲିମିଟେଡ୍ ତ ତାର ତ ବହୁତ ସାଟିସ୍ଫାକ୍ସନ ଅଛି ବୋଲି ମୁଁ କହିବିନି କିନ୍ତୁ ଏଇ ଯଦି ଲୋକଙ୍କର ଟିକେ ଯୋଉ ପ୍ରଶଂସା କି ଆପଣଙ୍କୁ ଯୋଉ ଭଲ ପାଇବାଟା ମିଳେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସେଇ ଏଇ ରେମୁନେରେସନ କଥାରୁ ଗୋଟେ କଥା ମନେ ପଡ଼ିଲା ପାର୍ଥ ଭାଇ ଯେ ଆପଣ ଗୋଟେ ୱେଲ୍ ଟୁ ଡୁ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ସୋ ଯେଉଁମାନେ ଆକ୍ଟର ହେବାର ସ୍ୱପ୍ନ ଦେଖନ୍ତି ବଟ୍ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନାହିଁ ଆଜିକା ଡେଟ୍ରେ ଓଡ଼ିଶାରେ
सीन कौन जे से आसिक खाली आक्टिंग करके सर्वाइव करा सहज अनेस्टली कह भी नुह तो निजर पेसेंस डिपेंड करते दिन जाएंगे से कष्टा सही पारि मुँ भी बम्बे थी बेले एमती नहीं कि मुझे पैसा नहीं कि बहुत टाइम पैसा नहीं भी ना घर के अल्प अल्प नहीं स्टार्टिंग किसी किसी टाइम नहीं बहुत टाइम नहीं जहाँ अल्प अल्प छोट छोट कम करें पैसा आसता है से एडजस्ट कै मु बम्बे दिन को 50 टका रे भी गुजारा कर 50,000 टका भी उड़ेगी ठीक अच्छे तो मुझे दुटा एडजस्ट करी भी किसी समय जब करी सेविंग्स किसी नाथ बहुत कम पैसा बहुत कम पैसा पाती तो खर्च भी अधिक मेट्रोज बट कौट ना कौटी गोटे मुंडे थी ना फैमिली मोदी तो डिपेंडेंट नुहति सो सही गोटे डिपेंडेंट ना जो मैनेज करी निजे कष्ट सोचे मो माँ हरिक बोलते डिटेल जानी ना मुझे कौन टाइम काटी मे भी मतलब अलाउ कर ना मो माँ जानी नहीं आसता से डर लुचे डर बहुत जिन लुचे बहुत कष्ट भी रही एमती नहीं रही बट से घर जनएन ओके सो कौन मैंने सब मैं जो बहुत हर्ट करता स्ट्रगल टाइम गोटे दिन रहा कहूँ एमती बहुत अच्छी पर्टिकुलर गोटे दिन कहे मन पड़ी बहुत जगह एमती मन अच्छे इनिशियल जाऊँ मोर फर्स्ट वीक रे गोटे काम पाई सुभाष गैंग प्रोडक्शन ने से कामटा मतलब मिली कौन कि मोर डेली मुझे थिएटर कला बेल मोर गोटे सांग आसिक मो सा रही किसी दिन तो सी जो जा फर्स्ट टू डेज ती मुझे जो अंकल पाक सिफ्ट होती तो सही समय जा फिल्म से बुलाया कोइंसिडेंटली जा यशपाल शर्मा जो एक्टर अच्छा लगान लाखा थे जा देखा करने से हिसार से लोक तो सही जा सुभाष प्रोडक्शन गोटे फिल्म सुटिंग होता अलरेडी तो से इपी थे से कहे देख आम आउ गए मुवीर कास्टिंग होती है जो लीड फाइनलाइज हो जाती बट सपोर्टिंग अच्छी किसी रोल्स तो तुम जब चाहिए ऑडिशन दे पार तुम ऑडिशन देलु सिलेक्ट हलु गोटे फुटबॉल ट्रेनिंग जो फुटबॉल बेस्ड मूवी थी मैसे ट्रेनिंग होता शूट वोट कलु किंतु मतलब जाना नहीं प्रॉपर अप्रोच टा मुंबई रे केमिति जाना नहीं जो हर्ट कथा मोर मन अच्छे नुआ न पोर्टफोलियो करते मैंने जो एवं तो मोबाइल डिजिटल फोटो सब चली जो प्रॉपर हार्ड कॉपीज चलूला तो बहुत जगह जा फोटोज देखिए आसू तो सब जगह से गोटे जिन कि ड्रॉप योर पिक्चर्स इफ एनीथिंग हैपेंस विल लेट यू नो बट मो आखि अगर मुझे देखी अन्य आर्टिस्ट मानक फोटो चिरा हो डस्टबिन फोपड़ा हो तो सीटा भारी बाधी था बहुत कष्ट देता मतलब बिकॉज आपण माने शॉट करी की तो कोनो कोनो सेटा हुए एंड बेले बेले ऑडिशन बहुत भलो जाय बेले बेले कोन की आपण खरा तरह रे बुली गलाळ आपण लुकटा जा नेचुरली डैन मैन हे की झाड़ा फड़ा हे की सब सब गाइड करे को नतले प्रॉपर्ली तो ए सब जिंस बहुत हे छि किछ लोग भलो कथा कहि छथि गाइड कर छथि प्रॉपर्ली एंड किछ लोग बहुत डिस्करेज करंती तो ए सब दिस इज पार्ट एंड पार्सल ऑफ बीइंग एन आर्टिस्ट एंड एटा ही तुम एक्टर बने मुझे फील करे ऑब्जर्वेशन फॉर दिस एक्सपीरियंस मुझे एक्सपीरियंस गुड़ा को मैंने धन्यवाद जनाऊँ से कष्ट भोगी थी कि थैंक्स कौन कि मुझे जहाँ भी आज करपी बिकज ऑफ दिस एक्सपीरियंसेस आपन बहुत भल कर धन्यवाद अच्छा एवं टी भाई पर्सनल लाइफ आड़ आसवा आमिर खान जो सेकेंड डिवोर्स है बहुत लोग बहुत कथ कहे बट सी से बहुत पॉजिटिवली नहीं कि प्रेजेंट कले बहुत जगह किसी लोक था जो मान्य पर्सनल लाइफ बहुत इंटरेस्ट थाए बट एट टाइम्स जो संविधान रे रूल अच्छी आम पाखे बाट अच्छी आम म्यूचुअली सब जिन समाधान कर गोटे बाटटे अच्छे सो से जिनसा मतलब आप विषय भी बहुत भल लगी जे बहुत भद्रामी सहित आपड़ निजर डिवोर्स टी मेन्टेन कले सीए भी जगह ठीक अच्छे आप ठीक अच्छे बहुत डिसिप्लिन सहित करते विषय में कौन कहे जो लोक आप क्वेश्चन करती जो समाज आपको क्वेश्चन करे रिलेटिव्स क्वेश्चन करती आप कमी डील करती कष्ट हुए जो क्लोज लोक मैंने तात्सल्य कला भाया कथ कहते भारी कष्ट हुए किंतु अगेन अगेन मुझे कहली जमीती कि आमिर खान ना आप कहे हि इज माई आइडल ओके प्रोफेसनाल लाइफ नुह मुझे एक्टर है फिल्म सुड़ा देखिकी इंस्पायर्ड तो अगेन पर्सनल लाइफ सी तो क्या बाधा सी तो क्या कष्ट देना कि क्या लाइफ ये करना मैंने खराब बिहेव कि क्षति किसी करना फर्स्ट वाइफ सहित भी टच रहा देखा कड़ियाली देखा हमारे मिशंती तो दैट इज वेरी इंस्पिरेशनल एवं सेकेंड जो डिवोर्स भी है आज देखिए किरण राव सहित बहुत म्यूचुअली दिज परस्पर को रेस्पेक्ट सहित से अलग एमती नहीं कि झगड़ा करी कार क्षति करी कि तो यहाँ तुम पर्सनल लाइफ इट इज टोटली हिज बिजनेस आउ कहार बिजनेस नुह सो सेमती मोर पर्सनल लाइफ मोर बिजनेस मोर देखो मुझे सब किसी प्रोब्लेम नई था सेपरेशन प्रॉब्लम थी कि मुझे किसी कह मो पॉइंट ऑफ व्यू हम
ଅଫକୋର୍ସ ତାଙ୍କର ବି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିବ ତ 100% ତ କେହି ଠିକ୍ ନୁହନ୍ତି ନା, ଭୁଲ ମୋ ଆଡ଼ୁ କିଛି ଅଛି ତାଙ୍କ ଆଡ଼ୁ ବି କିଛି ଥାଇପାରେ। ତ ଯଦି ହର୍ ଫେଲିୟର୍ ଆଜ୍ ଏ ୱାଇଫ୍ ଇଜ୍ ମାଇ ଫେଲିୟର୍ ଆଜ୍ ଏ ହଜବେଣ୍ଡ, ତ ବଟ୍ ମୁଁ ତାଙ୍କ ସହିତ ମୋ ଲାଇଫ୍ର କିଛି ବେଷ୍ଟ ମୋମେଣ୍ଟସ୍ କାଟିଛି, ବେଷ୍ଟ ମେମୋରିଜ୍ ଅଛି ମୋର ତାଙ୍କ ସହିତ। ୟୁ ଶୁଡ୍ ରେସ୍ପେକ୍ଟ ଅଲ୍ ଦିସ୍, ଆଇ ଆଇ ରେସ୍ପେକ୍ଟ ଦାଟ। ତ ସେଇଟାକୁ ମୁଁ କେମିତି ପବ୍ଲିକରେ ତାକୁ ଖରାପ ଇଏ କରିକି ଦେଇପାରିବି। ନାଇଁ ଆଜିକାଲି ରିଲେସନ୍ସିପ୍ ଏଇ ଯେଉଁ ସୋସିଆଲ୍ ମିଡ଼ିଆ ଦୁନିଆରେ ଏବେ ଆପଣ ବହୁତ ସାରା ନ୍ୟୁଜ୍ ଦେଖୁଥିବେ, ଏବେ ରିସେଣ୍ଟଲି ଜଣେ ବହୁ ଯାଇକି ତାଙ୍କ ଶ୍ୱଶୁର ଘରେ ଆଗରେ ବସିଥିଲେ। ସୋ ସୋସିଆଲ୍ ମିଡ଼ିଆ ହଉ କି ମିଡ଼ିଆ ହଉ, ଏଇ ଯେଉଁ ନୂଆ ଏରା ଚାଲିଛି ଏଠି ଏଇସବୁ ଜିନିଷ ଗୁଡ଼ାକୁ ବହୁତ ହାଇଲାଇଟ୍ ହେଉଛି, ଆଉ ଅନ୍ନେସେସରି ଜିନିଷ ଗୁଡ଼ାକ ଡ୍ରାଗ୍ ହେଉଛି, କିଛି ମାନେ ସିନିୟର ସିଟିଜେନ୍ ବି ତା ଭିତରକୁ ଡ୍ରାଗ୍ ହେଉଛନ୍ତି, ଆପଣଙ୍କୁ କ'ଣ ଲାଗେ? ଭାରି ଡିଷ୍ଟର୍ବିଂ ଜିନିଷ ଡେଫିନେଟଲି। ମୁଁ ବାସ୍ ଏହା ରିକ୍ୱେଷ୍ଟ କରେ ଲୋକଙ୍କୁ କି ଯେତେବେଳେ କାହାର ବି କିଛି ପର୍ସନାଲ ଜିନିଷ ହେଉଛି ସେଥିରେ ଇଣ୍ଟରଫିୟର କରନ୍ତୁ ନାହିଁ, ସେଇଟା ଦ୍ୟାଟ୍ ଇଜ୍ ନନ୍ ଅଫ୍ ୟୋର୍ ବିଜନେସ୍। ତ ନିଜ କାମରେ ମତଲବ ଯଦି ପାରୁଛନ୍ତି କିଛି ସପୋର୍ଟ ଦିଅନ୍ତୁ ତାଙ୍କୁ, ଇମୋସନାଲି ଦେଇପାରୁଛନ୍ତି ଭଲ କରୁଛନ୍ତି ନ ଦେଇପାରୁଛନ୍ତି ଆଟଲିଷ୍ଟ ତାଙ୍କୁ ହର୍ଟ କରନ୍ତୁ ଅନ୍ନେସେସରିଲି, ସେମାନେ ଆପଣଙ୍କର କିଛି କ୍ଷତି କରିନାହାନ୍ତି, ଆପଣ ତମମାନଙ୍କ ପାଇଁ ତାଙ୍କୁ କ୍ଷତି କରିବାକୁ ଚାହୁଁଛନ୍ତି। ଆପଣ ଯେଉଁ ଟାଇପ୍ର ସବୁ ରିଅଲିଷ୍ଟିକ୍ ଫିଲ୍ମ କରିଛନ୍ତି, ଯେଉଁ ଟାଇପ୍ର ସର୍ଟ ଫିଲ୍ମ ହଉ କି ଆପଣଙ୍କର ଯେଉଁ ବାଛନ୍ତି ଯେଉଁ ଭଳିଆ, ଆପଣଙ୍କୁ କିଛି ଲୋକ ସିରିଏଲ୍ରେ ଏକ୍ସପେକ୍ଟ କରନ୍ତିନି, କାରଣ ନର୍ମାଲି କ'ଣ ହୁଏ ସିରିଏଲ୍ରେ ବହୁତ ଡ୍ରାମା ଥାଏ, ଆଉ ଯେଉଁମାନେ ରିଅଲିଷ୍ଟିକ୍ ଅଡ଼ିଏନ୍ସ ତାଙ୍କୁ ସେଇଟା ଭଲ ଲାଗେନି। ସୋ ଆପଣଙ୍କର ମତ କ'ଣ? ମୋତେ ତ ନିଜକୁ ବି ଭଲ ଲାଗେନି, କିନ୍ତୁ ବେଳେବେଳେ ପ୍ରଫେସନାଲି କିଛି ଜିନିଷ କରିବାକୁ ପଡ଼େ, କେତେବେଳେ ସମ୍ପର୍କ ପାଇଁ ହଉ କି ପ୍ରଫେସନାଲି ସର୍ଭାଇଭ୍ ବି କରିବାର ଥାଏ, ତ ସେଇଥିପାଇଁ ବେଳେବେଳେ କରିବାକୁ ପଡ଼େ। ପାର୍ଟ ଅଫ୍ ଆକ୍ଟର୍ସ ଲାଇଫ୍, ପାର୍ଟ ଅଫ୍ ଆକ୍ଟର୍ସ ଲାଇଫ୍। କାରଣ ଦେଖନ୍ତୁ ମୁଁ ଯେତେବେଳେ ଅର୍ଦ୍ଧାଙ୍ଗିନୀ ସିରିଏଲ୍ କରୁଥିଲି ଜି ସାର୍ଥକ ସହିତ, ମୋତେ ସେ ଯେଉଁ ସାପ ବେଙ୍ଗ ଯାଦୁ ତୋନା ସେ ଯେଉଁ ଇଲଜିକାଲ୍ କନସେପ୍ଟ ସେଇଟା ମୋତେ ଇରିଟେଟ୍ କରେ ବହୁତ। ଇନିସିଆଲି ସେଇଟା ନଥିଲା ଷ୍ଟୋରି ଆଇଡ଼ିଆ, ଦୋ କିଛି ସୁପର ନ୍ୟାଚୁରାଲ ଏଲିମେଣ୍ଟ ଥିଲା, ବଟ୍ ଏଇଭଳିଆ ହେବ ବୋଲି ମୁଁ ଏକ୍ସପେକ୍ଟ। ବଟ୍ ଆପଣ ଭାବନ୍ତିନି ଯେ ଏଥିରେ କେବଳ ପ୍ରଡ୍ୟୁସର ଡିରେକ୍ଟର ନୁହଁ, ଆମ ଲୋକ ବି କିଛି ମାତ୍ରାରେ, ଆମ ଅଡିଏନ୍ସ ବି କିଛି ମାତ୍ରାରେ ଦାୟୀ ସେଇମାନେ ହୁଏ? ଡେଫିନେଟଲି। ଦେଖନ୍ତୁ ଆଗରୁ ମୋର ମନେ ଅଛି ଯେତେବେଳେ ମୁଁ ଛୋଟ ଥିଲି ଲେଟ୍ 80s ହଉ ଅର୍ଲି 90s, କେତେ ସୁନ୍ଦର ସୁନ୍ଦର ସିରିଏଲ୍ ଆସିଥିଲା, ଆପଣ ଏବେ ବି ସେଇଟା ମନେ ରଖିଛନ୍ତି? ଏବେକା ସିରିଏଲ୍ ଆପଣ କେତେଟା ମନେ ରଖିଛନ୍ତି? ତୁଳସୀ ଦେଖନ୍ତୁ, ସେ ଯେଉଁ ସଂସ୍କାର ଓଡ଼ିଆରେ, ହିନ୍ଦୀ ଆପଣ ଏବେ ବି ଦେଖନ୍ତୁ ବୁନିଆଦ ହେଲା, ୟେ ଜୋ ହେ ଜିନ୍ଦଗି, ଫୌଜି, ସର୍କସ, ଦୁସରା କେବଲ, ଫ୍ଲପ୍ ଶୋ, ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଥିଲା, ମାନେ ଟାଇମ୍ ସହିତ ଇଭଲ୍ଭ ହେଇକି ଜିନିଷଟା ବହୁତ ବଢ଼ିଆ ଥିଲା, ଏତେ ପୋଏଟିକ, ଏତେ ସୁନ୍ଦର ସିରିଏଲ୍ ଥିଲା, ମୁଁ ଛୋଟ ହିସାବରେ ଏଇଟା ବୁଝିପାରିଥିଲି ଜିନିଷଟା, ଏତେ ସୁନ୍ଦର ଭାବରେ ସେଇଟା ପ୍ରେଜେଣ୍ଟ କରାଯାଉଥିଲା। ଓକେ, ତ ଆଇ ଥିଙ୍କ 2000 ପରଠୁ ବାଲାଜୀ ଟେଲିଫିଲ୍ମସ୍, ଏଇ ଯେଉଁ ଏକତା କପୁରଙ୍କ ପ୍ରଡକ୍ସନରେ, ମୁଁ ଆଇ ଆମ୍ ଟେକିଂ ଦିସ୍ ନେମ୍, ଆଇ ଆମ୍ ନଟ୍ ଆପୋଲୋଜେଟିକ୍ ଆବାଉଟ୍ ଇଟ୍, ଆଇ କ୍ୟାନ୍ ସେ ଇଟ୍ ଇନ୍ ପବ୍ଲିକ, ସେ ବହୁତ ଖରାପ କାମ କରିଥିଲେ, ବହୁତ ଘଟିଆ କାମ କରିଥିଲେ, ସେ ଯେଉଁ ଖରାପ ଟ୍ରେଣ୍ଡ ଗୋଟେ ଷ୍ଟାର୍ଟ କରିଦେଲେ, ବାଜେ ମାନେ ଇଲଜିକାଲ ଜିନିଷ ଗୁଡାର, ଯେଉଁ ଅନ୍ନେସେସରି ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଲାଉଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଲାଉଡ୍ ମେକଅପ୍, ଘରେ ଶୋଇଥିଲା ବେଳେ ଷ୍ଟ୍ରେଚିଂ ଦ ଶୋ, ଷ୍ଟ୍ରେଚିଂ ଦ ଶୋ, ସେ ଯେଉଁ ଏତେ ଜୁଏଲରୀ, ମେକଅପ୍, ପୁରା ଆଇଲାସ ସହିତ ଶୋଇକି, ଜଣେ ଶୋଇକି ଉଠିଲା ବେଳକୁ ବି ସେଇ ଟାଇପ୍ର ଜିନିଷ। ଏଇଟା ଆକ୍ଚୁଆଲି ମୁଁ କହିବି, ଏଇଟା ମାନେ ପିଓରଲି ଆପଣଙ୍କର ସିନେମା ଷ୍ଟୋରି ଟେଲିଂ ହଉ କି ମାନେ ମାନେ ଆପଣଙ୍କର କ୍ରାଫ୍ଟର ଧର୍ଷଣ, ଏଇଟା ପାର୍ଡନ୍ ମାଇ ଲାଙ୍ଗୁଏଜ୍, ବଟ୍ ଲିଟରାଲି ସେ ହିଁ ଆରମ୍ଭ ହେଇଥିଲା ସେ 2000 ପରେ, ସେ ଯେଉଁ ଟ୍ରେଣ୍ଡଟା ଷ୍ଟାର୍ଟ ହେଇଥିଲା। ଆଇ ଥିଙ୍କ ତାପରଠୁ କୋଉଠି ନା କୋଉଠି ସେଇଟା ଆମ ରିଜିନାଲ ମାର୍କେଟ ଗୁଡାକୁ ବି ଆଫେକ୍ଟ କରିବା, ବଟ୍ ଏବେ ବି ମୁଁ ଦେଖୁଛି ଯେ ବେଙ୍ଗଲୀ ସିରିଏଲ୍ ସରକାର ସେମାନେ ଏବେ ବି କିଛି କିଛି ଭଲ ସିରିଏଲ୍ସ କରୁଛନ୍ତି, ଦୂରଦର୍ଶନରେ ସେଇ ଟାଇମ୍ରେ ବି ମଝିରେ ଭଲ ସିରିଏଲ୍ସ ଆସୁଥିଲା, ବଟ୍ ଏବେ ଯେହେତୁ ଦୂରଦର୍ଶନ ଇଜ୍ ଡେଡ୍ ନାଓ, ଏବେ ତାଙ୍କର ଆଉ ନାହିଁ କିଛି ସିରିଏଲ୍ସ, ଆଉ ନାହିଁ କିଛି କ୍ଲାସିକ ଦେଖାଉଥିଲେ ଏଇ ଭିତରେ ବି ମଝିରେ ମୁଁ କହିବି ଦୁଇ ତିନିଟା ୱେଲକମ୍ ଶୋ ଆସିଲା, ଗୋଟେ 24 ଗୋଟେ ବହୁତ ବଢିଆ ଶୋ ଆସିଥିଲା, ଗୋଟେ ଡେଫିନେଟ୍ ଷ୍ଟାର୍ଟ ଓ ଡେଫିନେଟ୍ ଏଣ୍ଡିଂ ଥିଲା, ତ ବହୁତ ଭଲ ଭାବରେ ସେ ଶୋଟା ପ୍ରିପେୟାର କରିଥିଲେ, ତା ମେକିଂ ବହୁତ ଟପ୍ କ୍ୱାଲିଟି ଥିଲା, ଆଣ୍ଡ ଓଭରଅଲ୍ ସେଇଟା ବହୁତ ଭଲ ଥିଲା ଗୋଟେ ଶୋଟା। ସୋ ଏବେ ମୁଁ ଯେତିକି ଜାଣିଛି ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ବଢ଼ିଲାଣି, ଆଉ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି ହଉଥିବ, ତ ମୁଁ ରିସେଣ୍ଟଲି ଶୁଣିଥିଲି ଯେ ଆପଣଙ୍କ ସେଟ୍କୁ ବି ଝିଅମାନେ ପଳେଇ ଆସୁଛନ୍ତି ଆପଣଙ୍କୁ ଦେଖା କରିବାକୁ। ବହୁତ ବେଶୀ ନାହିଁ, ବଟ୍ ହେଇଛନ୍ତି ମଝିରେ ମଝିରେ, ସୋସିଆଲ ମିଡ଼ିଆରେ ବହୁତ ଜଣ ମେସେଜ କରିଛନ୍ତି, ପୁଅ ଝିଅ ଉଭୟ, ପୁଅ ବି ଆସିକି ଦେଖା କରନ୍ତି ମୋତେ ସେଟ୍ରେ, ଝିଅ ପିଲା ବି ଆସିକି ଦେଖା କରନ୍ତି, ତ ଝିଅ ଆସିବାଟା ବେଶୀ ଭାଇରାଲ ହୁଏ ନା ହୁଏ, ବଟ୍ ସେଇ ଲାଇଫ୍ ପାର୍ଟଟା ଗୁଡ଼ାକୁ ଏତେ ମୁଁ ସେଟାକୁ ଅନ୍ନେସେସରୀ ଗୁରୁତ୍ୱ ଦିଏନି। ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆଜିକାଲି ସବୁ ୟଙ୍ଗଷ୍ଟର୍ସ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣଙ୍କୁ କେବେ ପ୍ରେସର ଫିଲ୍ ହୁଏ ଯେ ଟ୍ରେଣ୍ଡକୁ ଫଲୋ କରିବାର ଅଛି କି କେମିତି, କେତେ ଅପଡେଟ୍ ରହିବା ବୋଲି ଆପଣ ଭାବନ୍ତି? କେବେ ନାହିଁ, ଆଇ ଡୋଣ୍ଟ ନିଡ୍ ଏନି ଭାଲିଡେସନ୍ ଫ୍ରମ୍ ସୋସିଆଲ ମିଡ଼ିଆ, ଲେଟ୍ ମି ଟେଲ୍ ୟୁ, ଆଇ ଆମ୍ ହାପି ୱିଥ୍ ମାଇ ୱାର୍କ, ଆଇ ଆମ୍ ଡୁଇଂ ଏ ସର୍ଟନ୍ କାଇଣ୍ଡ ଅଫ୍ ୱାର୍କ ୱିଚ୍ ଆଇ ୱାଣ୍ଟେଡ୍ ଟୁ ଡୁ। ମୁଁ ଲାଷ୍ଟ 7-8 ହେଇଗଲାଣି ଏଇଭଳିଆ କାମ କରିବା ପାଇଁ ଚେଷ୍ଟା କରୁଥିଲି, ଆଣ୍ଡ ଫର୍ଚୁନେଟଲି ଏବେ ମୁଁ ଲାଇକ୍ ମାଇଣ୍ଡେଡ୍ ପିପଲ୍ଙ୍କ ସହିତ, ବିକଜ୍ ଫିଲ୍ମ ମେକିଂ ଆଣ୍ଡ ଷ୍ଟୋରି ଟେଲିଂ ଇଜ୍ ଏ ଟିମ୍ ୱାର୍କ, ତ ଏବେ ଯେଉଁ ମୁଁ ଯେଉଁ ଟିମ୍ସଙ୍କ ସହିତ, ଯେଉଁଭଳିଆ ଲାଇକ୍ ମାଇଣ୍ଡେଡ୍ ଲୋକଙ୍କ ସହିତ କାମ କରିବାକୁ ଚାହୁଁଥିଲି, ସେଭଳିଆ ଲୋକଙ୍କ ସହିତ ଏବେ ସଂସ୍ପର୍ଶରେ ଆସିଛି, ଆଉ ସେ କାମ କରୁଛୁ, ଯେଉଁଥିରେ ମୁଁ ବହୁତ ଖୁସି ଅଛି। ତ ସୋସିଆଲ ମିଡ଼ିଆ ଭାଲିଡେସନ୍ ମୋ ପାଇଁ ବିଲକୁଲ ବି ମାଇନେ ରଖୁନି,
ହଁ ଆଇ ସୋସିଆଲ ମିଡ଼ିଆଟା ରହିବାର ବିଙ୍ଗ ଏନ୍ ଆର୍ଟିଷ୍ଟ ମୋତେ ଗୋଟେ କନେକ୍ଟ ମିଳୁଛି ଲୋକଙ୍କ ସହିତ ଆଇ ଇଣ୍ଟରାକ୍ଟ ୱିଥ୍ ପିପୁଲ୍ ୱିଚ୍ ଇଜ୍ ଅ ଗୁଡ୍ ଥିଙ୍ଗ ବଟ୍ ଆଇ ଡୋଣ୍ଟ ନିଡ୍ ଏନି ଭାଲିଡେସନ୍ ଫ୍ରମ୍ ଏନି ୱାନ୍ ଫ୍ରମ୍ ସୋସିଆଲ ମିଡ଼ିଆ କି ମୋର ଏତିକିଟା ଫଲୋୱର୍ସ ହେଲେ ଯାଇକି ମୋତେ ଭଲ ଆକ୍ଟର ନୋ ଇଟ୍ସ ବୁଲ୍ସିଟ୍ ମୋତେ ସିନ୍ କଲା ବେଳକୁ ସିନ୍ଟାକୁ ହୋଲ୍ଡ କରିବାର ଅଛି ମୋତେ ରିଲ୍ସ ଡଜଣ୍ଟ ହେଲ୍ପ ମି ଡୁ ଦାଟ୍ ଭାଇ ଏବେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରାଉଣ୍ଡ ଯେଉଁଟା ବହୁତ ଲୋକଙ୍କୁ ଭଲ ଲାଗେ ରାପିଡ୍ ଫାୟାର ଖତରନାକ ରାଉଣ୍ଡ ଜଲ୍ଦି ଜଲ୍ଦି ଆନ୍ସର ଦେବେ ଚେଷ୍ଟା କରିବି ୟୋର ଫେଭରେଟ୍ ଫିଲ୍ମ ଦେର୍ ଆର୍ ଟୁ ମେନି ଟୁ ସିଙ୍ଗଲ୍ ଆଉଟ୍ ଷ୍ଟାର୍ଟିଂ ଫ୍ରମ୍ ଜୋଜିତା ଭାଇ ସିକନ୍ଦର ଲଗାନ ରଙ୍ଗ ଦେ ବସନ୍ତୀ ଓଡ଼ିଆରେ ମୋତେ ପୁରୁଣାର ବହୁତ ଫିଲ୍ମ ଭଲ ଲାଗିଥିଲା ହାକିମ ବାବୁ ହଉ କି ସେତେବେଳେ କିଛିଟା ସୁନ୍ଦର ସୁନ୍ଦର ଫିଲ୍ମ ମୁଁ ଦେଖିଥିଲି ଛୋଟବେଳେ ହାକିମ ବାବୁ ତା ଦେହରେ ଗୋଟେ ଡେଫିନେଟଲି ଥିଲା ରିସେଣ୍ଟ ଟାଇମ୍ସରେ ଆଫ୍ଟର 2000 ମୋତେ ଧୌଳି ଏକ୍ସପ୍ରେସ୍ ଗୋଟେ ମୁଭି ବହୁତ ଭଲ ଲାଗିଥିଲା ଆଣ୍ଡ ମୋର ରିସେଣ୍ଟଲି ମୋର ମୁଭି ଗୋଟେ ଚରିତ୍ର ଥିଲା ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ରେୟାର ଓଡ଼ିଆ ଫିଲ୍ମ ସହିତ ଯେଉଁଟାକି ମୋତେ ଆକ୍ଚୁଆଲି ଭଲ ଲାଗିଛି ଗୋଟେ ନାଁ କୁହାଯାଇଥିଲା ଭାଇ ଆପଣ ଏତେ ସାରା କହିଛନ୍ତି ୟୋର ଷ୍ଟ୍ରେଙ୍ଗଥ ଷ୍ଟ୍ରେଙ୍ଗଥ ମାଇ ହ୍ୟୁମିଲିଟି ଆଣ୍ଡ କମ୍ପାସନ୍ ଦାଟ୍ ଆଇ ହାଭ୍ ଇନ୍ ସାଇଡ୍ ମି ପଜିଟିଭ୍ ଆଟିଚ୍ୟୁଡ୍ ୱିକନେସ୍ ଆଜ୍ ଏନ୍ ୱିକନେସ୍ ମୁଁ କ'ଣ କହିବି ମୋ ଫ୍ୟାମିଲି ମାଇ ଲଭ୍ଡ ୱାନ୍ସ ଦେ ଆର୍ ମାଇ ୱିକନେସ୍ One thing you always regret for? I don't regret anything because mu bhabuchi ki as an actor apanko life re failures bahut important to seta mu regret kahibi ni seta ko mu kahibi je seta mora strength because seithi pai ka mu jaha bhi kari paruchhe because of that okay first celebrity crush chua bale astiyo ka upare bhai ସେତେବେଳେ ବି ମୋତେ ବହୁତ ଭଲ ଲାଗୁଥିଲେ ମଧୁବାଲା ମେ ବି ମୁଁ ଛୋଟ ଥିଲା ବେଳେ ଦେଖିଥିବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମାନେ ମଧୁବାଲାଙ୍କ ମୋତେ ବହୁତ ଭଲ ଲାଗୁଥିଲେ ୱାହିଦା ରେହମାନ ଗୋଟେ ସିକ୍ରେଟ ଯେଉଁଟା ଆଜି ଯାଏ ବହୁତ କମ୍ ଲୋକ ଜାଣିଛନ୍ତି ବା କେହି ଜାଣିନାହାନ୍ତି ସିକ୍ରେଟ ହେଲେ ମୁଁ କହିଦେବି କେମିତି ସିକ୍ରେଟ ଲେଟ୍ ଇଟ୍ ବି ଏ ସିକ୍ରେଟ ଓକେ ଭାଇ କହିଲେନି ଆଚ୍ଛା ପଖାଳ ନା ବିରିୟାନୀ ବୋଥ୍ ଡିପେଣ୍ଡିଂ ଅନ୍ ମାଇ ମୁଡ୍ ଓକେ ମୋ ମୁଡ୍ ଆପଣଙ୍କର ମୁଡ୍ ସ୍ୱିଙ୍ଗସ୍ ହୁଏ ବହୁତ ବହୁତ ହୁଏ ବହୁତ ହୁଏ ଯେତେବେଳେ ରାଗି ଯାଆନ୍ତି ବହୁତ ଜୋରେ କ'ଣ କରନ୍ତି କିଛି ନାହିଁ ଏକୁଟିଆ ରହିବାକୁ ଚେଷ୍ଟା କରେ ନିଜ ଥଣ୍ଡା ଡିପ୍ ବ୍ରିଦିଂ କରେ ଓକେ ଆଚ୍ଛା ଯଦି ଆପଣଙ୍କ ପାଇଁ କେବେ ଗୋଟେ ଦରକାର ହେବ ମାନେ ଯଦି ସିଚୁଏସନ୍ ଏମିତି ଆସିଲା ଯେ ମ୍ୟାଟ୍ରିମୋନି ଆଡ୍ ଗୋଟେ ଲେଖା ହେବ ଆପଣଙ୍କ ପାଇଁ ତ କ'ଣ ଲେଖିବେ ଡିସ୍କ୍ରିପ୍ସନ୍ରେ ଟଲ୍ ଡାର୍କ ହ୍ୟାଣ୍ଡସମ୍ ଅଫକୋର୍ସ ଗୋଟେ ଲାଇନ୍ ଆପଣଙ୍କ ନେଚର ବିଷୟରେ କ'ଣ ଲେଖିବେ ଆମେ ଭେରି ରାସନାଲ୍ ଥିଙ୍କିଂ ପର୍ସନ୍ ତ ମୋତେ ଯେଉଁଟା ଜଷ୍ଟ ଲାଗେ ମୁଁ ସେଟା କୁହେ ଆଣ୍ଡ ମୋତେ ଯେଉଁଟା ଠିକ୍ ଲାଗୁଛି ପୁରା ଦୁନିଆ ଅପୋଜ୍ କଲେ ବି ମୁଁ ଛିଡ଼ା ହେବି ଏକୁଟିଆ ଆଇ ଆମ୍ ଫାଇନ୍ ୱିଥ୍ ଇଟ୍ ଓକେ ନିଜ ନାଁରେ ଯଦି ଗୋଟେ ରିମର୍ ଶୁଣିବାକୁ ଇଚ୍ଛା ହେବ ମାନେ କେମିତିଆ ରିମର୍ ଶୁଣିବାକୁ ଚାହିଁବେ ଇଚ୍ଛା ହେବ ପାର୍ଥ ଗୋଟେ ହଲିଉଡ୍ ଫିଲ୍ମ ସାଇନ୍ କରିଛି ୱିଥ୍ କ୍ରିଷ୍ଟୋଫର୍ ନୋଲାନ୍ ଓକେ ବହୁତ ଶୀଘ୍ର ରିମୋଟ୍ଟା ସତ ହେଇଯାଉ ଆମେ ହୋପ୍ କରୁଛୁ ଓକେ ଏଇ ଯେଉଁ ଫଲୋଇଂ ଆକ୍ଟ୍ରେସ୍ ମାନେ ଅଛନ୍ତି ୟାଙ୍କୁ ପାଇଁ ଗୋଟେ ଗୋଟେ ୱାର୍ଡ କହିବେ କିମ୍ବା ଗୋଟେ ଗୋଟେ ଲାଇନ୍ କହିପାରିବେ ଅର୍ଚ୍ଚିତା ଭେରି ପ୍ରଫେସନାଲ୍ ଓକେ ପ୍ରକୃତି ନ୍ୟାଚୁରାଲି ଗିଫ୍ଟେଡ୍ ଲିପି ଭେରି ଟ୍ୟାଲେଣ୍ଟେଡ୍ ଆଣ୍ଡ ଅମେଜିଂ କଣ୍ଟ୍ରୋଲ୍ ଓଭର୍ ଆର୍ କ୍ରାଫ୍ଟ ଓକେ ଅନନ୍ୟା ମିଶ୍ର ଅନନ୍ୟା ମିଶ୍ର ଅଗେନ୍ ଡେଡିକେଟେଡ୍ ଟିକେ ମାନେ ଫିକଲ୍ ମାଇଣ୍ଡେଡ୍ ବଟ୍ ଡେଡିକେଟେଡ୍ ଓକେ ସୋ ଯଦି ଆପଣଙ୍କୁ ଜଣେ ହିରୋଙ୍କୁ ଆପଣଙ୍କ ଫିଲ୍ମରେ ନେଗେଟିଭ୍ ଅବତାରରେ ଦେଖିବାକୁ ହେବ ତାହେଲେ ଏଇ ହିରୋମାନଙ୍କ ଭିତରୁ କେଉଁମାନଙ୍କୁ ଆପଣ ଯେଉଁମାନେ ନେଗେଟିଭ୍ ଆଗରୁ କରିନାହାନ୍ତି ଆପଣ ଚାହିଁବେ ଯେ ଆପଣଙ୍କ ଫିଲ୍ମରେ ସେମାନେ ନେଗେଟିଭ୍ କରନ୍ତୁ ବାବୁସାନ ଅନୁଭବ ଅରିନ୍ଦମ ବାବୁସାନ ଚାହିଁବି ଓକେ ବିକଜ୍ ତାଙ୍କର ଗୋଟେ ନ୍ୟାଚୁରାଲ ରିଦମ୍ ସେନ୍ସ ଅଛି ତାଙ୍କର ଡାଇଲଗ୍ ଡେଲିଭରିରେ ଓକେ ତ ଯେଉଁଟାକି ଟିକେ ଭଲ ଲାଗେ ନ୍ୟାଚୁରାଲ ଯେଉଁ ଜିନିଷଟା ଆପଣ ହଁ ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ହେଇପାରେ ଖାଲି ପାଣି ପ୍ରିଫର କରନ୍ତି ନା ନାଲି ପାଣି ଖାଲି ପାଣିଟା ସବୁବେଳେ ପ୍ରେଫରେନ୍ସ ସେଇଟା ହିଁ ରହିବ ଫାର୍ଷ୍ଟ ପ୍ରେଫରେନ୍ସ ସେଇଟା ହିଁ ରହିବ ଓକେ ନାଲି ପାଣି ମୁଡ୍ ଉପରେ ଡିପେଣ୍ଡ କରେ ଓକେ ଆପଣ ସକ୍ସେସଫୁଲି ଆପଣ ରାପିଡ୍ ଫାୟାର କ୍ରସ୍ କରିଯାଇଛନ୍ତି ଥ୍ୟାଙ୍କ ୟୁ ସୋ ମଚ୍ ମୁଁ ଜାଣିନି କେତେ ସକ୍ସେସଫୁଲି ବଟ୍ ଯାହା ମୋର ଏଇଠି ଅଛି ସେଇଟା ବାହାରିଲା ମୁଁ ବନେଇଛୁ ନେଇ କଥା କହିପାରିବି ଯଦି କାହାକୁ ମାନେ ଖରାପ ଲାଗିଛି ତେଣେ ଆଇ ଆମ୍ ରିଲି ସରି ବଟ୍ ଦିସ୍ ଇଜ୍ ହାଉ ଆଇ ଆମ୍
ସୋ ଭାଇ, ଯେଉଁ ନ୍ୟାସନାଲ୍ ଲେଭେଲ୍ରେ ଜିନିଷ ଏବେ ଚାଲିଛି, ଯାହା ବି ଓ ଟି ଟି ପ୍ଲାଟଫର୍ମସ୍ରେ ଚାଲିଛି, ଓଡ଼ିଶାରେ ଆମେ ଓ ଟି ଟିକୁ ନେଇକି ଆଗକୁ ଯିବାକୁ ଚେଷ୍ଟା କରୁଛେ ଏବେ ଏବେ, ଆପଣଙ୍କୁ ଓଡ଼ିଶାରେ ବର୍ତ୍ତମାନ ଓ ଟି ଟି ସିନ୍ କେମିତି ଦେଖାଯାଉଛି? ବହୁତ ହି ଖରାପ, ଅନେଷ୍ଟଲି କହିବି ମୁଁ ସେଇଟା ମୋର ପୁଣି କହୁଛନ୍ତି କିଏ ଯିଏ ସବୁଠୁ ଅଧିକ ଓଟିଟିରେ କାମ କଲେଣି ଏବେ। ଓଟିଟିରେ ମୁଁ ସର୍ଟ ଫିଲ୍ମସ୍ ବହୁତ କରିଛି, ୱେବ୍ ସିରିଜ୍ ମାତ୍ର ଏବେ ଗୋଟେ ହିଁ ଗୋଟେ କରିଛି, ଏବେ ଆଉ ଗୋଟେ ହେଇଛି ମୋର ଏବେ। ତ ଆଣ୍ଡ ଦାଟ୍ ଟୁ ଦ ହାଏଷ୍ଟ ବଜେଟ୍ ୱେବ୍ ସିରିଜ୍ ଇନ୍ ଓଡ଼ିଶା, ଆନ୍ଥନି, ଯେଉଁଟାକି ସବୁଠୁ ବଡ଼ ବଜେଟ୍ର ୱେବ୍ ସିରିଜ୍ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି। ମୁଁ ଏଇଥିପାଇଁ କହିବି ବହୁତ ଖରାପ, ବିକଜ୍ ଯଦି ଆପଣ ନ୍ୟାସନାଲ୍ ଲେଭେଲ୍ର କାମ ଦେଖିବେ ଫିଲ୍ମସ୍ରେ, ଏବେ ବି ମୁଁ କହୁଛି, ଏଇଟା ମୁଁ ବହୁତ ପ୍ରଡ୍ୟୁସର୍ସମାନଙ୍କୁ ବି ବୁଝେଇଛି ଏଇଠି, ଫିଲ୍ମସ୍ରେ କ'ଣ, ଆପଣ ଯେତେ ଖରାପ ଫିଲ୍ମ କଲେ ବି ଯଦି 10 ଲୋକ ବି ଥିଏଟରକୁ ଯାଇଛନ୍ତି, ଆଟଲିଷ୍ଟ ସେମାନେ 90% ଫିଲ୍ମଟାକୁ ଦେଖିବେ। ବଟ୍ ଓଟିଟିରେ ଏବେ ଏତେ ଅପ୍ସନ୍ସ ଅଛି, ନେଟଫ୍ଲିକ୍ସ, ଆମାଜନ୍, ହଟ୍ଷ୍ଟାର୍, Z5, ସୋନି ଲିଭ୍, ଏମ୍ଏକ୍ସ ପ୍ଲେ ତ ଫ୍ରି ଅଫ୍ କଷ୍ଟ ଅଛି। ତ ଏତେ ଅପ୍ସନ୍ସ ଆମ ପାଖରେ ଅଛି, ଆମେ 5-10 ମିନିଟ୍ ବୋର୍ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଆମେ ଚେଞ୍ଜ କରିଦେବୁ ଚ୍ୟାନେଲ୍ରେ। ଆଉ କିଛି ପ୍ରଡ୍ୟୁସର୍ସ ମାନଙ୍କର ଗୋଟେ ଭୁଲ ପରସେପ୍ସନ୍ ହେଇଛି ଓଡ଼ିଶାରେ, ସେମାନେ ଭାବୁଛନ୍ତି ଯେ ୱେବ୍ ସିରିଜ୍ ମାନେ ଖାଲି ମା ଭଉଣୀ ଗାଳି ଦେଇଦେଲେ ଆଉ ମାନେ ସେକ୍ସ ସିନ୍ ପୁରେଇଦେଲେ ମାନେ ୱେବ୍ ସିରିଜ୍ ହେଇଗଲା। ଇଟ୍ସ ଫାର୍ ଫ୍ରମ୍ ଦ ଟ୍ରୁଥ, ବିଲକୁଲ ବି ନୁହେଁ ଏଇଟା। ଦେର୍ ଇଜ୍ ଏ ହ୍ୟୁଜ୍ ଡିଫରେନ୍ସ ବିଟୱିନ୍ ଇରୋଟିକ୍ ସେନ୍ସୁଅସ୍ ଅର୍ ବିଙ୍ଗ ଫିଲ୍ଦି ଆଣ୍ଡ ଭଲ୍ଗର, ତ ତା ଦେହରେ ହ୍ୟୁଜ୍ ଡିଫରେନ୍ସ ଅଛି, ଥିନ୍ ଲାଇନ୍ ବି ନାହିଁ। ତ ଆମେ ଯେଉଁଟା ଏବେ ଯେଉଁଟା କିଛିଟା ୱେବ୍ ସିରିଜ୍ ଆମର ଏଠି ଓଡ଼ିଶାରେ ମୁଁ ଦେଖିବାକୁ ପାଉଛି, ସେଇଟା ବିଲକୁଲ ଇରୋଟିକ୍ କି ସେନ୍ସୁଅସ୍ ନୁହଁ, ପୁରା ଫିଲ୍ଦି ଭଲ୍ଗର ଥାର୍ଡ଼ ଗ୍ରେଡ୍, ଫ୍ଲାଟ୍ ଲାଇଟିଂରେ ଏତେ ବକ୍ୱାସ କାମ କରୁଛନ୍ତି। ତ ସେଇଟାକୁ ଧରିକି ଯଦି ତୁମେ ଭାବିବ ଯେ ଅଡିଏନ୍ସକୁ ବାନ୍ଧିକି ରଖିବ, ବୁଲ୍ସିଟ୍। ମୋତେ ସେକ୍ସ ଦେଖିବାକୁ ହେଲେ ସେକ୍ସରେ ବି ବହୁତ ସୁନ୍ଦର ସୁନ୍ଦର ସେନ୍ସିଟିଭ୍ ଜିନିଷ ହେଇଛି, ଆଉ ଯଦି ମୋତେ ମାନେ ଇଭିନ୍ ଖାଲି ସେକ୍ସୁଆଲ ସିନ୍ସ ପାଇଁ ବି ଯଦି ଦେଖିବାର ଅଛି, ବିକଜ୍ ଅଫ୍ ଦ ସ୍ଲିଜ୍ ପାର୍ଟ, ଆଇ ଥିଙ୍କ ଉଲ୍ଲୁ, ଅଲ୍ଡ ବାଲାଜୀ, ଏମ୍ଏକ୍ସ ପ୍ଲେୟର୍ ଫ୍ରି ଅଫ୍ କଷ୍ଟ ଦୁନିଆ କଣ୍ଟେଣ୍ଟ ଅଛି, ସେଥିରେ ବେଟର କ୍ୱାଲିଟି ଆକ୍ଟିଂ ବି ଅଛି, ବେଟର କ୍ୱାଲିଟି ଲାଇଟିଂ, ମାନେ ସିନେମାଟୋଗ୍ରାଫି, ସବୁ ସାଉଣ୍ଡ ଡିଜାଇନ୍, ଆକ୍ଟିଂ, ଆଟ୍ଲିଷ୍ଟ କିଛି ଷ୍ଟୋରି ବି ରହୁଛି। ତ ଏ ବକ୍ୱାସ କ୍ୱାଲିଟିର ଫିଲ୍ମ ଦେଖିବା ପାଇଁ ମୁଁ ଓଡ଼ିଶାରେ କେବେ ବି କେଉଁ ଚ୍ୟାନେଲକୁ ଆମେ ଭାଇ, ଯେତେବେଳେ ଆମେ ଓଡ଼ିଆ କଣ୍ଟେଣ୍ଟ ଉପରେ କଥା ହଉ, ବେସିକାଲି ଆମେ ଦୁଇଟା ଜିନିଷ ମେନ୍ କମ୍ପ୍ଲେନ୍ ଆସେ, ଯେ ଆମ ପାଖରେ ମାନେ ଆମେ କପି ପେଷ୍ଟ କରୁଛୁ କି ଆମେ ବଜେଟ୍ କମ୍ ଅଛି, ଏଇ 2-3 ହାତ ଗଣତି ଜିନିଷ ଆସେ ଆଗକୁ। କିନ୍ତୁ ଆହୁରି 2 ଭଲ ବଡ଼ ବଡ଼ ଜିନିଷ 2 ଯେଉଁଟା ମୋତେ ଲାଗେ ଯେ ପଛରେ ଲୁଚିକି ରହିଯାଉଛି, ଗୋଟେ ହେଲା ରାଇଟର, ସ୍ଟୋରି ରାଇଟର ବା ସ୍ଟୋରି ହଉ କି ରାଇଟର, ଏବେ ବି ମୁଁ କହିବି ଯଦି ରାଇଟିଂ ଇଜ୍ ନଟ୍ ଆନ୍ ଇସ୍ୟୁ ଇନ୍ ଓଡ଼ିଶା, ଏବେ ବି କହିବି, ବିକଜ୍ ଆଇ ହାଭ୍ ସିନ୍ ଦ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ମୁଁ କହିସାରେ ଆପଣ କହିବେ ଯେ ଆକ୍ଟର୍ସ ଆମ ପାଖରେ ସେମିତି ଅଛନ୍ତି କି ଯେଉଁମାନଙ୍କୁ ନେଇକି ଆମେ ଭାବିପାରିବା ସେଇ ଲେବୁଲ୍ର କଣ୍ଟେଣ୍ଟ, ଆଉ ରାଇଟର୍ସ ଆଉ ଷ୍ଟୋରି ସେମିତି ଆମ ପାଖରେ ଅଛି ମେ ବି, ବଟ୍ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁଛେ କି ଯେଉଁମାନଙ୍କ ପାଖରେ ସେ ଷ୍ଟୋରି ଅଛି? ଷ୍ଟୋରି ଅଛି, ବଟ୍ ଫାର୍ଷ୍ଟ ଜିନିଷ ମୁଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେପର୍ଯ୍ୟନ୍ତ ଆମ ପ୍ରଡ୍ୟୁସର୍ସ ଆଉ ଡିରେକ୍ଟର୍ସକୁ ସିନେମା ଲଜିଷ୍ଟିକ୍ସ ଜଣା ନାହିଁ, ଯେଉଁମାନଙ୍କୁ ଜଣା ନାହିଁ, ସେମାନେ କେବେ ବି ଭଲ ଫିଲ୍ମ ତାଙ୍କ ଲାଇଫ୍ରେ କରିପାରିବେନି। ତାଙ୍କୁ 5 କୋଟି ବଜେଟ୍ ଦେଲେ ବି କରିପାରିବେନି, ତାଙ୍କୁ 50 ଲକ୍ଷ ଦେଲେ ବି କରିପାରିବେନି। ତ ୱି କ୍ୟାନଟ୍ ଗିଭ୍ ବଜେଟ୍ ଆଜ୍ ଏନ୍ ଏକ୍ସକ୍ୟୁଜ୍ ଫର୍ ମେକିଂ ସିଟି ଫିଲ୍ମସ୍, ସିଧା ଏଇଟା ମୁଁ କହୁଛି ପୁରା ଟୁ ଦ ପଏଣ୍ଟ କଥା। ଆମ ପାଖରେ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ବହୁତ ରାଇଟିଂ ଡିପାର୍ଟମେଣ୍ଟରେ, ଆକ୍ଟିଂରେ ବହୁତ ଲିମିଟେଡ୍ ଅଛି, ବିକଜ୍ ଏଇଠି ଆମର ୱାର୍କସପ୍ସ, ଆକ୍ଟିଂ ୱାର୍କସପ୍ସ କି ଆଟେଣ୍ଡ କରୁନାହାନ୍ତି। ଫର୍ ଏକ୍ସାମ୍ପଲ୍ ଇନ୍ ଏ ପ୍ଲେସ୍ ଲାଇକ୍ ମୁମ୍ବାଇ ଅର୍ ଅଦର୍ ଇଣ୍ଡଷ୍ଟ୍ରି, ସେଠି ଥିଏଟର ବ୍ୟାକ୍ଗ୍ରାଉଣ୍ଡରୁ ଆସୁଛନ୍ତି ବହୁତ ଜଣ, ଟ୍ରେନ୍ କରୁଛନ୍ତି ନିଜକୁ, କ୍ରାଫ୍ଟ ଉପରେ କାମ କରୁଛନ୍ତି। ଏଇଠି ଆମର ରିଲ୍ସ ଆଉ ଇନ୍ଷ୍ଟାଗ୍ରାମ୍ ଫଲୋଅର୍ସରୁ କାଷ୍ଟିଂ ହେଉଛି, ଯେଉଁଥିପାଇଁ ଆମକୁ ସେଇ ରେଞ୍ଜରେ ଆକ୍ଟର୍ସ ମିଳୁନାହାନ୍ତି। ତ ସେମାନେ କେବେ ଚରିତ୍ରଟାକୁ ବୁଝିପାରିବେନି, ଫର୍ଗେଟ୍ ଆବାଉଟ୍ କ୍ୟାରେକ୍ଟର ଗ୍ରାଫ୍ ମେଣ୍ଟେନ୍ କରିବା ତ ଦୂରର କଥା, ଚରିତ୍ରଟାକୁ ବି ବେଶୀ ସେମାନେ ବୁଝିପାରୁନାହାନ୍ତି, ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍। ଆଚ୍ଛା, ସେମାନଙ୍କୁ ଆପଣ ଗୋଟେ ସଜେସନ୍ ଦେଇପାରିବେ ଯେଉଁମାନେ ଏମିତି ଆସୁଛନ୍ତି? ଏଇ କ୍ରାଫ୍ଟ ଉପରେ କାମ କରନ୍ତୁ, ରିଲ୍ସ, ଟିକ୍ଟକ୍ ଆପଣ ଯାହା କରିବା କରୁଛନ୍ତି, ଟାଇମ୍ ପାସ୍ କରିବା ପାଇଁ କରୁଛନ୍ତି, ଦ୍ୟାଟ୍ ଇଜ୍ ୟୋର୍ ପର୍ସନାଲ୍ ଥିଙ୍ଗ, ଯାହା କରିବା ଅଛି କରନ୍ତୁ, ଡୋଣ୍ଟ ଥିଙ୍କ ଦ୍ୟାଟ୍ ୟୁ କ୍ୟାନ୍ ବି ଆକ୍ଟର, ନିଜକୁ ଆକ୍ଟର ଭାବନ୍ତୁ ନାହିଁ, ବିକଜ୍ ଯେତେବେଳେ ଆପଣ ସିନ୍ କରିବାକୁ ଅଛି ସେତେବେଳେ ଆପଣ ସିନ୍ ହୋଲ୍ଡ କରିବାର ଅଛି, ଆପଣଙ୍କ ସେ ଟିକ୍ଟକ୍ ଆଉ ରିଲ୍ସର ନାଚ ଗୀତ ଆପଣଙ୍କୁ ହେଲ୍ପ କରିବନି ଟୁ ବି ଆନ୍ ଆକ୍ଟର, ସୋ ସେଟା କରିକି ନିଜକୁ ଆକ୍ଟର ଭାବିବେନି। କ୍ରାଫ୍ଟ ଉପରେ କାମ କରନ୍ତୁ, ୱାର୍କସପ୍ସ ଆଟେଣ୍ଡ କରନ୍ତୁ, ଥିଏଟର ୱାର୍କସପ୍ସ, ଏଇଟା ବି ନୁହେଁ ଯେ ଆପଣମାନେ ହେଇପାରିବେନି, ବଟ୍ ମୁଁ ସେଟା କେବେ ୟୁ ନିଡ୍ ଟୁ ୱର୍କ, କେବେ କହିନି ୟୁ ହାଭ୍ ଟୁ ୱର୍କ ଅନ୍ ଇଟ୍, କେହି ହେଇପାରିବନି, ଏଇଟା ଇମ୍ପସିବଲ୍ ଜିନିଷ, ମୁଁ କେବେ କାହାକୁ ଅଣ୍ଡର୍ ଏଷ୍ଟିମେଟ୍ କରେନି, ହେଇପାରିବେ କିନ୍ତୁ ଏଇ ଏଇଟାକୁ କରିକି ଭାବନ୍ତୁ ନାହିଁ। ଓକେ, ସୋ ଆପଣଙ୍କର ଅପକମିଂ ପ୍ରୋଜେକ୍ଟ କ'ଣ ଆସୁଛି ଆଗକୁ? ଗୋଟେ ତ ଦାଲଚିନି ଆସୁଛି, ମୁଭି କମ୍ପ୍ଲିଟ୍ ହେଇଛି ଏବେ ରିସେଣ୍ଟଲି, ଆୱାର୍ଡ ପାଇଛି, କଂଗ୍ରାଚୁଲେସନ୍ସ ଆପଣଙ୍କୁ ଆଗେନ୍, ଶିମଲା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ରେ ବେଷ୍ଟ ଫିଚର୍ ଫିଲ୍ମ ପାଇଛି ନ୍ୟାସନାଲ କ୍ୟାଟେଗୋରିରେ। ତା ଛଡ଼ା ଗୋଟେ ୱେବ୍ ସିରିଜ୍ ଆସୁଛି ଆନ୍ଥନି, ଆଉ ଗୋଟେ ଆନ୍ଥୋଲୋଜି ଅଫ୍ ସର୍ଟ୍ସ ଆସୁଛି 4 କରିକି, ସେଥିରେ ମୁଁ ଗୋଟେ ଷ୍ଟୋରି କରିଛି ଯେଉଁଟାର ନାଁ ହେଲା ଛାୟା, ଆଉ ଗୋଟେ ମୋର ଫିଲ୍ମ ଆସୁଛି ଅଗେନ୍ ଆନ୍ଥୋଲୋଜି ଅଫ୍ ସର୍ଟ୍ସ, ବଟ୍ ସେଇଟା ଗୋଟେ ଫିଚର୍ ଫିଲ୍ମ ଫର୍ମାଟ୍ରେ କରାଯାଉଛି, 1/2 hour ଚାରିଟା ସର୍ଟ ଫିଲ୍ମ, ଯେଉଁଟାକି ଗୋଟେ ଫିଚର୍ ଫିଲ୍ମ ଫର୍ମାଟ୍ରେ ହେବ, ତା'ଦେହରୁ ଗୋଟେ ଷ୍ଟୋରିରେ ମୁଁ ଅଛି, ତ ସେଇଟା ଗୋଟେ ଆସୁଛି ଯେଉଁଟା ନାଁ ହେଲା 2 କପ୍ କଫି।
ତା ଛଡ଼ା ଆଉ ଗୋଟେ ମୁଭି ଏବେ ତରଙ୍ଗର ଅନ୍ଟାଇଟଲ୍ଡ ମୁଭି ଅଛି, ଯେଉଁଟାକି ଟେଣ୍ଟେଟିଭ୍ ଟାଇଟଲ୍ ତା'ର ଅଦୃଷ୍ଟି ଅଛି, ତରଙ୍ଗ ସିନେ ପ୍ରଡକ୍ସନ୍ସର। ସେଇଟା ଏବେ ଜଷ୍ଟ ମୁଁ ପୋର୍ସନ୍ ସେଇଟା କମ୍ପ୍ଲିଟ୍ କରିକି ଆସିଲି ସୁଟିଂ, ଏବେ ସୁଟିଂ ଚାଲିଛି ତା'ର। ଏବେ ଏବେ ବହୁତ ଲୋକ କହୁଛନ୍ତି ଯେ ଭାଇ ଫିଲ୍ମ ନାଁ ଡାଲଚିନି ଅଛି, କିନ୍ତୁ ଦେଖିଲା ବେଳକୁ ସବୁ ପୁରା ମସଲାଦାର ଦେଖାଯାଉଛି ଯେଉଁ ଆପଣଙ୍କର ପୋଷ୍ଟର ଗୁଡ଼ା। ବିଲକୁଲ ମସଲାଦାର ନାହିଁ ଫିଲ୍ମଟି, ବହୁତ ହି ସିମ୍ପଲ୍ ଷ୍ଟୋରିଟା ଅଛି, କିନ୍ତୁ ତା ଦେହରେ ବହୁତ ଡିପ୍ ଜିନିଷ ଅଛି ଫିଲ୍ମଟାକୁ। ତ ଯେଉଁମାନଙ୍କୁ ଟିକେ ସେଇ ଟାଇପ୍ର ଫିଲ୍ମ ଭଲ ଲାଗେ କି ଦେ ଲଭ୍ ସାଇଲେନ୍ସ ଆଣ୍ଡ ଯେଉଁ ମେଲାନକଲି ଫିଲିଂ ଅଫ୍ ମେଲାନକଲି ଆଣ୍ଡ ଟିକେ ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରିଜ୍ ଦେଖିବାକୁ ଭଲ ଲାଗେ, ତାଙ୍କୁ ନିଶ୍ଚିତ ଫିଲ୍ମ ଭଲ ଲାଗିବ। ଏ ଯେଉଁ ନ୍ୟୁ ଜେନେରେସନ୍ ଡିରେକ୍ଟର୍ସ ମାନେ ଆସିଛନ୍ତି, ଶିଶିର ପିନାଗୀ ହୁଅନ୍ତୁ, ରାଜା ଡି ହୁଅନ୍ତୁ, ରାଜେନ୍ଦ୍ର ମହନ୍ତ ହୁଅନ୍ତୁ, ଏମିତି ସେମାନଙ୍କ ଉପରେ ଆପଣଙ୍କର କ'ଣ କହିବାର ଅଛି? ଶିଶିର ପିନାଗୀ ଡିଫରେଣ୍ଟ ଲିଗ୍, ଶିଶିର ପିନାଗୀ ହେଲେ ସ୍ନେହାଶିଷ ଭାଇ ଏମାନେ ଡିଫରେଣ୍ଟ ଲିଗ୍ର। ଆଉ ଗୋଟେ ନୂଆ ପିଲାଟା ଆସୁଛି, ତାର ଏପର୍ଯ୍ୟନ୍ତ ବହୁତ ନାଁ ହେଇନି, ଅଭିଷେକ କରିକି। ଆଇ ଆମ୍ ଟୋଟାଲି ମାନେ ଇମ୍ପ୍ରେସ୍ଡ ଆଣ୍ଡ ମାନେ ଯେଉଁ କହନ୍ତିନି ଅ ଇନ୍ସପାୟାର୍ଡ ୱିଥ୍ ହିଜ୍ ଇଣ୍ଟେଲିଜେନ୍ସ ଆଣ୍ଡ ହିଜ୍ ଲେଭଲ୍ ଅଫ୍ ଥିଙ୍କିଂ। ବହୁତ ସୁନ୍ଦର ଭାବୁଛି ସେ। ଆସୁଛି ତାଙ୍କର ପ୍ରୋଜେକ୍ଟ? ଆସୁଛି ତାଙ୍କର ପ୍ରୋଜେକ୍ଟ, ଏ ଯେଉଁ 4ଟା ମୁଁ କରିଛି ତାଙ୍କ ସହିତ କରିଛି। ଆଉ କିଛି ଜଣ ଫିଲ୍ମ ମେକର୍ସ ଅଛନ୍ତି ଯେଉଁମାନେ କ'ଣ କି ତାଙ୍କର ନୂଆ ପିଲା, କିନ୍ତୁ ସେମାନେ ଏବେ ବି ସେ 80s 90s ଅଟକିକି ଅଛନ୍ତି। ମୁଁ ନାଁ ନେବାକୁ ଚାହୁଁନି, ବହୁତ ୟଙ୍ଗ ପିଲା ଗୋଟେ, ମୋଠୁ ସେମାନେ ବହୁତ ସାନ, ସେମାନେ ମୋଠୁ ଆଗୁଆ ଭାବିବା କଥା, କିନ୍ତୁ ସେମାନେ 80s 90s ଏବେ ବି ଅଟକିକି ଅଛନ୍ତି। ସେମାନେ ଆଉ ଟିକେ ନିଜକୁ ଅପଡେଟ୍ କରିବା, ଅପଡେଟ୍ କରିବା କଥା। ଆଣ୍ଡ ଦେଖ, ମ୍ୟୁଜିକ୍ ଭିଡିଓଜ୍ ଇଜ୍ ଏ ଡିଫରେଣ୍ଟ ଥିଙ୍ଗ ଆଣ୍ଡ ସିନେମା ଇଜ୍ ଏ କମ୍ପ୍ଲିଟ୍ଲି ଡିଫରେଣ୍ଟ ଥିଙ୍ଗ। ଷ୍ଟୋରି ଟେଲିଂ ୱାର୍ଲଡକୁ ଆପଣ ଆସିଲା ବେଳେ ଦେର୍ ଆର୍ ସୋ ମେନି ଆସ୍ପେକ୍ଟସ୍। ଆଉ ଦେଖନ୍ତୁ ପେପର୍ ୱାର୍କ, ମୁଁ କାହିଁକି ୱାଇ ଆମ୍ ଭେରି ଇମ୍ପ୍ରେସ୍ ୱିଥ୍ ଶିଶିର ପିନାକୀ ହଉ, ଅଭିଷେକ ହଉ କି ଜଗଦୀଶ, ଏଇଭଳିଆ ୟଙ୍ଗ ପିଲା ଚିନ୍ମୟ ଦାସ ଜଣେ ଅଛନ୍ତି ଯେ ତାଙ୍କ ସହିତ ମୁଁ ବାଜି ରାଉତ କରିଥିଲି, ମୁଁ ତାଙ୍କ ପାଇଁ ତାଙ୍କ ପ୍ରତି ଏତେ ଇମ୍ପ୍ରେସ୍ କ'ଣ ପାଇଁ ସେମାନେ ପେପର୍ ୱାର୍କ ବହୁତ ଷ୍ଟ୍ରଙ୍ଗ। ୟୁ କ୍ୟାନ୍ ଅଲୱେଜ୍ ମେକ୍ ଏ ବ୍ୟାଡ୍ ଫିଲ୍ମ ଆଉଟ୍ ଅଫ୍ ଏ ଗୁଡ୍ ସ୍କ୍ରିପ୍ଟ, ବଟ୍ ୟୁ କ୍ୟାନ୍ ନେଭର୍ ମେକ୍ ଏ ଗୁଡ୍ ଫିଲ୍ମ ଆଉଟ୍ ଅଫ୍ ଏ ବ୍ୟାଡ୍ ସ୍କ୍ରିପ୍ଟ। ଏଇଟା ମନେ ରଖିଥାନ୍ତୁ, ସବୁ ୟଙ୍ଗ ଡିରେକ୍ଟର୍ସକୁ ମୁଁ କହୁଛି, ବିନା ପେପର୍ ୱାର୍କରେ ତୁମେ ଏଡିଟିଂରେ କିଛି ତାଡ଼ିପାରିବ ନାହିଁ। ଏଇଟା ଭୁଲ ଜିନିଷ ଯେ ମୁଁ ଏଡିଟିଂରେ ମେଞ୍ଚେ ସର୍ଟ ନେଇଯିବି, ଏଡିଟିଂରେ ତାଡ଼ିଦେବି, କିଛି ହୁଏନି। ସେଇଥିପାଇଁ ଏଇଟା ବାଜେ ଫିଲ୍ମ ବନାଉଛ, ଯେଉଁଟାକୁ ତୁମେ ଭାବୁଛ ଯେ ଟିକେ କ'ଣ ପପୁଲାର ହେଇଗଲା, ୟୁଟ୍ୟୁବରେ କିଏ 10ଟା ଲୋକ କହିଦେଲେ ତୁମକୁ ଲାଗୁଛି ବଢ଼ିଆ ଫିଲ୍ମ କରୁଛ ନା। ଭାଇ ଗୋଟେ ଲାଇନ୍ରେ ଯଦି ଆକ୍ଟିଂକୁ କହିବାକୁ ହେବ, ଡିସ୍କ୍ରାଇବ୍ କରିବାକୁ ହେବ ଆକ୍ଟିଂକୁ, ଇଟ୍ସ ଅଲ୍ ଆବାଉଟ୍ ରିଆକ୍ଟିଙ୍ଗ ଆଣ୍ଡ ଟୁ ହ୍ୱାଟ୍ ଏଭର୍ ଏକ୍ସପିରିଏନ୍ସେସ୍ ୟୁ ହାଭ୍ ଜଷ୍ଟ ପ୍ରେଜେଣ୍ଟିଂ ଇଟ୍ ଇନ୍ ଫ୍ରଣ୍ଟ ଅଫ୍ ଦ କ୍ୟାମେରା। ସୋ ଥ୍ୟାଙ୍କ ୟୁ ସୋ ମଚ୍ ପାର୍ଥ ଭାଇ, ଆପଣ ଆଜି ଆସିଲେ, ଆମକୁ ଏତେ ଟାଇମ୍ ଦେଲେ, ଆଉ ବହୁତ ବଢ଼ିଆ ବଢ଼ିଆ କଥା। ଆଇ ହୋପ୍ ଯେଉଁମାନେ ଏପିସୋଡ୍ ଦେଖିବେ ସେମାନେ ବହୁତ କିଛି ଆପଣଙ୍କଠୁ ଶିଖିବେ, ଆଶା କରୁଛି ଏନ୍ଜୟ ବି ବହୁତ ପିଲାଙ୍କଠୁ ବହୁତ ଜିନିଷ ଶିଖୁଛି ନୂଆ ନୂଆ ପିଲାଙ୍କଠୁ। ତ ଇଟ୍ସ ଅ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଲର୍ଣ୍ଣିଂ ଫ୍ରମ୍ ଇଚ୍ ଅଦର୍, ସୋ ଥ୍ୟାଙ୍କ ୟୁ ସୋ ମଚ୍ ଏଭ୍ରିୱାନ୍। ପାର୍ଥ ଭାଇ ଆପଣ ଆମ ଶୋରେ ଆସିଲେ ଆମକୁ ବହୁତ ଭଲ ଲାଗିଲା, ଆଉ ଆପଣ ଆମ ଅଡ଼ିଏନ୍ସକୁ କୁହନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଆମ ଶୋରେ ଆସିକି? ଡେଫିନେଟଲି ବହୁତ ଭଲ ଲାଗିଲା ମୋତେ, ଏମିତି ଇଣ୍ଟରାକ୍ସନ୍ ଯେଉଁଟା ହୁଏ ଆବାଉଟ୍ କ୍ରାଫ୍ଟ ଆଣ୍ଡ ମୋର କାମ ବିଷୟରେ ମୋତେ ବହୁତ ଭଲ ଲାଗେ। ମୋତେ ମାନେ ଇଆଡ଼ୁ ସିଆଡ଼ୁ ଫାଲତୁ ଜିନିଷ ଉପରେ ଯେଉଁ ଇଣ୍ଟରଭ୍ୟୁ ଯେଉଁଟା ବହୁତ ମୁଁ ବହୁତ ଇଣ୍ଟରଭ୍ୟୁ ଯାଇଛି ସବୁ ଚ୍ୟାନେଲ୍ସରେ ଯାଇସାରିଛି, କିନ୍ତୁ ଯେଉଁଥିରେ ଟିକେ କ୍ରାଫ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ହୁଏ ଆଣ୍ଡ ଯେହେତୁ ଆଇ ଆମ୍ ଭେରି ପ୍ୟାସନେଟ୍ ଆବାଉଟ୍ ସିନେମା, ତା ଉପରେ ଯେତେବେଳେ କଥାବାର୍ତ୍ତା ହୁଏ ମୋତେ ଭଲ ଲାଗେ। ମୋ ଟିଭିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ, ଏ ଟୋକନ୍ ଅଫ୍ ଲଭ୍ ଫ୍ରମ୍ ବୋକା। ମୁଁ ସବୁବେଳେ ବୋକା କ୍ୟାଫେ ରେଗୁଲାର ଆସେ ଆଣ୍ଡ ତାର ଖାଇବା ମୋତେ ବହୁତ ପସନ୍ଦ ଥାଏ, ତ ଏଇ ହାମ୍ପରଟା ପାଇଲେ ଆହୁରି ଖୁସି। ଥ୍ୟାଙ୍କ ୟୁ ସୋ ମଚ୍। ନାଇସ୍। ହ୍ୟାଲୋ ଏଭ୍ରିୱାନ୍, ଆଇ ଆମ୍ ପାର୍ଥ ସାଥୀ ରାୟ ଆଣ୍ଡ ୟୁ ୱାଚିଂ ମି ଅନ୍ ମୋ ଟିଭି।